नमस्कार, मुँ सारिका सराफ पुणी तर आपण मान समस्त को ब्लेसिंग्स टीम तरफ रु बहुत बहुत स्वागत जनाउची। आउ सर्वप्रथम पितामा सुभाष पत्री जी को चरण रे कोटि कोटि नमन वंदन। सबु एस्ट्रल और फिजिकल मास्टर्स को कोटि कोटि नमन। महाद्रष्टा टीम बहुत बहुत धन्यवाद आमको ये मंच यही सुजोग देवाई जो थे कि आम सबू मास्टर्स गुड़ा एत प्रेरित करे कि एत सुंदर सुंदर स्पिरिचुअल बही गुड़ा ओडिया अनुवाद करी आपण मानक सम्मुखरे से प्रस्तुत कर आज जो अनमोल रत्न आम सांगे जोड़ जहाँ को प्रस्तुत करने को जाऊँ से हो नन अदर देन मो भाउज सस्मिता मिश्रा। से आसिले ध्यान को आसिला परे तांको लाइफ रे बहुत प्रॉब्लम थिला किंतु ध्यान को आसिला परे से जेमती सेमती बढ़ी चले कि प्रॉब्लम सांगे रे संघर्ष करी कि आगो को बढ़ी चलिले आउ जेते बेले से पाइले जे तांकर जीवन रे ध्यान रे बहुत परिवर्तन आसुची एई खुशी को से अन्य मानको सहित भी बाटिबा आरंभ करि देले आउ बहुत लोकंको पाई भी से प्रेरणा रो गोटी स्रोत बनिले। से आज ये सुजोग मु बहुत बहुत गर्वित तांको उपरे आम ब्लेसिंग्स टीम रे तांको पाई कि मु बहुत बहुत गर्वित आउ ए तो प्रथम तांकर आज तांको मिली ए सुजोगटा आउ मते एटा विश्वास अछि से जे आगे चली कि बहुत बहुत एमतिया प्रस्तुत आपण को सामने रे निश्चित भाव रे ने कि आसीबे। आउ आज जे बही जो बहीटा से आपण को माने को सामना करे प्रस्तुत करबा को जाउ चंती ते होची रिचर्ड बाग रो जोनाथन लिविंगस्टन सीगल जोटा कि समस्त गोटे इंस्पिरेशनल बही। आउ रिचर्ड बाग को एनर्जीज को आमंत्रित करुची कि से जहाँ भी चाहूंती से जहाँ भी बहरे लेखिंती जहाँ भी दुनिया को कहवा को चाहूंती से सबू से सस्मिता मिश्रा द्वारा समस्त आगे प्रस्तुत करंतु बिना किसी नार आशार बिना किसी अप्रिसिएशन रो आशार सिर्फ केवल सेवा भाव रे जो भी कर्म आम कर सब वाले समस्ते मास्टर्स मान को आशीर्वाद निश्चित भाव रे थिबो। सबू मास्टर मान को आमंत्रित करी कि एक कार्यक्रम टा आज आम प्रारंभ करुचु बेसी किछि न कही कि मो भाउजों को दोची मंचटा आम डिजिटल मंचटा यही बही को आपण मानक सामना रे प्रस्तुत करबा पाए। अनम्यूट करिए। नमस्कार, मु सस्मिता मिश्र टेस्टिंग टीम रो कहुची ओडिसा रु। सर्वप्रथमे मो पितामह सुभाष पत्री जी को कोटि कोटि नमन जनाउची आउ सब मास्टर मान को दृश्य अदृश्य जेते भी मास्टर अछन्ति समस्त को मो हृदय नमन जनाउची आउ महाद्रष्टा टीम को शुभेच्छा जनाउची। सोनालता मैम, अनुराधा मैम, साई कृष्णा तेजा समस्तंको एई हमको ए मंच देथिबारु समस्तंको बहुत बहुत अशेष धन्यवाद। मो टिके मो स्पिरिचुअली जर्नी विषय रे अपन मन को टिके कहि दउची। मो आसिले एई आध्यात्मिक यात्रा मोर आरंभ हेतिला 2018 रु। ता पूर्वरु मो लाइफ रे बहुत ट्रबल थिला, डिप्रेशन को जाइथिले, बहुत सारा मेडिसिन खाउथिले किंतु ए मेडिटेशन को आसला परे मोर जेंती मेडिटेशन माने मेडिसिन सब बंद हो गला आउ मते तापरे गोटे नुआ जीवन जेंती मिली गला आउ सेति पई सारिका मैडम जे ब्लेसिंग टीम रो फाउंडर तांको अशेष अशेष धन्यवाद। से मो गुरु, मो फिलोसोफर, मो गाइड, मो भौनी सबु से मोर तेनु तांको अशेष अशेष धन्यवाद।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପୁସ୍ତକ ଜୋନାଥନ୍ ଲିଭିଙ୍ଗଷ୍ଟନ୍ ସେଗଲ୍, ଯାହା ରିଚାର୍ଡ ବାର୍ଗ ଦ୍ୱାରା ଲିଖିତ। ତା ପୂର୍ବରୁ ପୁସ୍ତକ ଭିତରକୁ ଆମେ ପଶିଲା ପୂର୍ବରୁ ମୁଁ ଟିକେ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କୁ କିଛି ନୂଆ କରିବାର ଅଛି, ଯଦି ଆପଣଙ୍କୁ କିଛି ଅଲଗା କରିବାର ଅଛି, ତାହେଲେ ଆପଣଙ୍କ ଲାଇଫରେ ବହୁତ ସାରା ଏମିତି ଚ୍ୟାଲେଞ୍ଜେସ୍କୁ ଫେସ୍ କରିବାକୁ ଆପଣଙ୍କୁ ପଡ଼ିବ, ଯେମିତି ଏ କାହାଣୀରେ ଜୋନାଥନ୍‌କୁ ଫେସ୍ କରିବାକୁ ପଡ଼ିଛି। କ'ଣ ସତ୍ୟରେ ସ୍ୱର୍ଗ ବୋଲି କିଛି ଗୋଟେ ଅଛି? କ'ଣ ଆମେ ଆଖି ପତା ପକେଇଲା ହୁଏ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବା? ଏମିତି କ'ଣ ହେଇପାରିବ ୟୁନିଭର୍ସରେ? କ'ଣ ପୂର୍ଣ୍ଣତା ବୋଲି କିଛି ଗୋଟେ ଅଛି? ସେଗୁଡ଼ାକ ସବୁ ଆମେ ଏଇ ପୁସ୍ତକ ଦ୍ୱାରା ଜାଣିବା। ପ୍ରେମକୁ ଶିଖିବା, ଦୟାକୁ ଶିଖିବା, କଷ୍ଟକୁ ଶିଖିବା, ପୂର୍ଣ୍ଣତାକୁ ଶିଖିବା, ଆଉ ସବୁଠୁ ବଡ଼ କଥା ଆମେ ଉଡ଼ିବା ଶିଖିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏହି ପୁସ୍ତକ ଜୋନାଥନ୍ ଲିଭିଙ୍ଗଷ୍ଟନ୍ ସେଗଲ୍, ଯାହା ଲେଖିଛନ୍ତି ଯାହାକୁ ଲେଖିଛନ୍ତି ରିଚାର୍ଡ ବାର୍ଗ। ଜୋନାଥନ୍ ଲିଭିଙ୍ଗଷ୍ଟନ୍ ସେଗଲ୍, ସେଗଲ୍ ମାନେ ତ ଆପଣ ଜାଣିପାରିଥିବେ, ଗୋଟେ ସାମୁଦ୍ରିକ ପକ୍ଷୀ, ଯେ ସବୁ ପକ୍ଷୀମାନଙ୍କ, ସବୁ ସମୁଦ୍ର ପକ୍ଷୀମାନଙ୍କ ଠାରୁ ପୁରା ଭିନ୍ନ। ସବୁ ପକ୍ଷୀମାନେ ଯେମିତି ତାଙ୍କର କୂଳରୁ ଯିବେ ଖାଦ୍ୟ ପାଇଁ, ଖାଦ୍ୟରୁ ଆସିବେ କୂଳକୁ, କିନ୍ତୁ ଜୋନାଥନ୍ ସମସ୍ତଙ୍କ ଠୁ ଅଲଗା ଥିଲା। ତାର ଲକ୍ଷ୍ୟ ଖାଦ୍ୟ ନଥିଲା, ତାର ଲକ୍ଷ୍ୟ ଥିଲା ଉଡ଼ିବା, ବହୁତ ଉପରକୁ ଉଡ଼ିବା। ସେ ଭାବୁଥିଲା ମୁଁ କ'ଣ କରିପାରିବି ଉପରେ ବାଦଲରେ, ଖୋଲା ଆକାଶରେ ମୁଁ କ'ଣ କରିପାରିବି, କେତେ ବାଟ ମୁଁ ଯାଇପାରିବି, ମୋ ଡେଣା ମୋତେ କେତେ ବାଟ ନେଇପାରିବ। ଯେତେବେଳେ ବୋଟ୍ ଲାଗୁଥାଏ, ବୋଟ୍ରେ ଯେତେବେଳେ ମାଛୁଆ ମାନେ ଚାରା ପକାନ୍ତି, ସେତେବେଳେ ବହୁତ ସାରା ସିଗଲ୍ ସାମୁଦ୍ରିକ ପକ୍ଷୀ ଏକାଠି ହୁଅନ୍ତି, ଛଡ଼ାପଡ଼ା ହୁଅନ୍ତି ସେ ଖାଦ୍ୟକୁ ଖାଇବା ପାଇଁ। କିନ୍ତୁ ଜୋନାଥନ୍ କୂଳଠୁ ଟିକିଏ ଦୂରରେ ସେ ତାର ପ୍ରାକ୍ଟିସରେ ଲାଗିଥାଏ। କ'ଣ ପ୍ରାକ୍ଟିସ? ନା ଉଡ଼ିବାର ପ୍ରାକ୍ଟିସ। ତାକୁ ବହୁତ ଉପରକୁ ଉଡ଼ିବାର ଅଛି। ଯୋଉଠି ପକ୍ଷୀମାନେ ଖାଦ୍ୟ ପାଇଁ ତଲାସରେ ଯାଆନ୍ତି, ସେଠି ଜୋନାଥନ୍ ଉଡ଼ିବା ପାଇଁ ବ୍ୟସ୍ତ ଥାଏ। ଏସବୁ ଦେଖି ତାଙ୍କର ପ୍ୟାରେଣ୍ଟସ୍ ମାନେ ତା ମା ବାପା ବହୁତ ଚିନ୍ତିତ ଥିଲେ। ଦିନେ ତା ମା ତାକୁ ପାଖକୁ ଡାକିଲେ ଆଉ କହିଲେ, ଜନ୍ ଟିକେ ମୋ ପାଖକୁ ଆ, ଦେଖ ଜନ୍, ତୁ ସମସ୍ତଙ୍କଠୁ ଅଲଗା କାହିଁକି, କାହିଁକି ତୁ ସମସ୍ତଙ୍କଠୁ ଅଲଗା ହଉଛୁ, ତୁ ସେମାନଙ୍କ ପରେ ହଉନୁ କ'ଣ ପାଇଁ? ଦେଖ ସେମାନେ କେମିତି ଖାଦ୍ୟ ପାଇଁକି ଯାଉଛନ୍ତି। ଆମର ସିଗଲ୍ ମାନେ ଆମେ ସାମୁଦ୍ରିକ ପକ୍ଷୀ, ଆମର ଲକ୍ଷ୍ୟ ହେଲା ଆମେ ଖାଇବା କେମିତି, ଖାଦ୍ୟ କେମିତି ଆମକୁ ମିଳିବ, ଉଡ଼ିବା ଆମର ଲକ୍ଷ୍ୟ ନୁହଁ। ଦେଖ ତୋର ଡେଣା, ଖାଲି ଡେଣା ଆଉ ହାଡ଼ର ତୁ ଅଛୁ, ଆଉ ତୋର ଦେହରେ କିଛି ନାହିଁ। ଜୋନାଥନ୍ କହିଲା, କହିଲା ଦେଖ ମା, ମୁଁ ଚାହୁଁ ମୋର ଶରୀରରେ କ'ଣ ଅଛି, ଡେଣା ଖାଲି ଅଛି କି କ'ଣ ଅଛି, ମୁଁ ସେଗୁଡ଼ାକ ଜାଣିବାକୁ ଚାହେଁ ନାହିଁ। ମୁଁ ବାସ୍ ଏତିକି ଜାଣିବାକୁ ଚାହେଁ, ଏ ଖୋଲା ଆକାଶରେ ମୁଁ କ'ଣ କରିପାରିବି, କେତେ ବାଟ ଯାଇପାରିବି, ଏ ଡେଣା ମୋତେ କେତେ ବାଟକୁ ନେଇପାରିବ, ବାସ୍ ମୋତେ ସେତିକି ଜାଣିବାର ଅଛି। ତାପରେ ଜୋନାଥନ୍ର ଫାଦର୍, ତା ବାପା ସେଠିକି ଆସିଲେ। ବାପା ବି ସେମ୍ କଥା ବୁଝେଇଲେ। ବାପା କହିଲେ, ଦେଖ ଜନ୍, ଶୀତ ଦିନ ପାଖେଇ ଆସୁଛି, ସେତେ କିଛି ଜାଣିବାର ଅଛି, ଏଇଟା ଜାଣିଛି ଖାଇବାଟା କେମିତି ଆସିବ, କେମିତି ତୁ ଖାଇପାରିବୁ, କାହିଁକି ନା ଶୀତ ଦିନ ଆସିଲେ ବୋଟ୍ କମ୍ ଲାଗିବ, ଡଙ୍ଗା ସବୁ କମ୍ ଲାଗିବ, ଆଉ ଛୋଟ ମାଛ ସବୁ ଯେତିକ ଆମେ ଖାଉଥିଲୁ ସେଗୁଡ଼ା ସବୁ ବହୁତ ଦୂର ପଳାଇବ, ଫଳରେ ଆମର ବହୁତ ଅସୁବିଧା ହବ। ଯଦି ଜାଣିବାର ଅଛି ସେତିକ ଜାଣ, ଯେ କଣ ହବ କଣ ନାହିଁ ଆଗକୁ। ଏ ଉଡ଼ିବା କଥା ତ ଠିକ ଅଛି, କିନ୍ତୁ ଆମ ଏଥର ପେଟ ତ ପୁରିବନି ନା। ସେଠୁ ଜୋନାଥନ୍ ସବୁ ବୁଝିଲା, ବୁଝିଲା ପରେ ହଁ ମାରିଲା, ହଉ ଠିକ ଅଛି। ତାପରେ ସେ କିଛି ଦିନ ସେଇ କାମ କଲା, ଯେମିତିକି ସେଇ ଡଙ୍ଗା ପାଖକୁ ଗଲା, ଯେତେବେଳେ ମାଛୁଆ ଡଙ୍ଗାରେ ଚାରା ପକଉଥିଲେ, ସିଏ ବି ଅନ୍ୟମାନଙ୍କ ପରି ରହିକି ଅନ୍ୟମାନଙ୍କ ପରି ଚାରାକୁ ଛଡ଼ାପଡ଼ା କଲା, ଖାଇଲା, ଏମିତି କିଛି ଦିନ ହେଇଗଲା। କିନ୍ତୁ ତାକୁ ସାଟିସ୍ଫାକ୍ସନ୍ ନଥିଲା, ସେଥିରେ ତାକୁ କିଛି ଭଲ ଲାଗୁନଥିଲା। ମନେ ମନେ ଭାବିଲା, କ'ଣ କେତେ ବେକାର କଥା, ମୁଁ ଏତିକି ସମୟ ଯଦି ପ୍ରାକ୍ଟିସରେ ଲଗେଇଥାନ୍ତି ମୁଁ ଆହୁରି କ'ଣ ଶିଖିଥାନ୍ତି, ମୁଁ ଏଠି ଆସି ମୋ ଟାଇମ୍ ୱେଷ୍ଟ କରୁଛି, ନା ମୁଁ ଏଠି ଏସବୁ କାମ ମୋ ପାଇଁ ନୁହଁ, ମୁଁ ଏଥିପାଇଁ ଜନ୍ମ ହେଇନି। ଏହା କହିକି ସେ ସେଠୁ ଚାଲି ଆସିଲା, ତାପରେ ଉଡ଼ିଗଲା।
ସେ ହଜାର ଫିଟ ଉପରକୁ ଆହୁରି ଉଡ଼ିଗଲା। ହଜାର ଫିଟ ଉପରକୁ ମାନେ 70 ମିଲରେ, 70 ମିଲର ଆଗରେ ହଜାର ଫିଟ ଉପରକୁ ଉଡ଼ିଗଲା। ଆଉ ଉଡ଼ିକି ଗୋଟେ ବଡ ଡାଇଭ୍ ନେଲା। ଡାଇଭ୍ ନେଲା ଯେତେବେଳେ ସେ ଦେଖିବାକୁ ତାର ପଙ୍ଖ ଟିକେ ଫଡ଼ଫଡ଼ କଲା, ସେ ତାର ସମ୍ଭାଳି ପାରିଲା ନାହିଁ, ଆଉ ଆସିକି ପୁରା ପିଟି ହେଇକି ପଡ଼ିଲା ପାଣି ଭିତରେ। କିନ୍ତୁ ପାଣିରେ ପିଟି ହେଇକି ପଡ଼ିଲା, ପାଣିରେ ପୁରା ଭାସିବାକୁ ଲାଗିଲା। ଭାସିବାକୁ ଲାଗିଲା ଯେତେବେଳେ ସେ ଭାବିଲା ମୁଁ ଆଉ ବୋଧେ ବଞ୍ଚିନି, ମୁଁ ମରିଗଲିଣି ବୋଧେ। ତାପରେ ସେ କୂଳରୁ ଆସ୍ତେ ଆସ୍ତେ ବହୁତ କଷ୍ଟରେ ଆସିକି କୂଳରେ ଲାଗିକି ସେଠୁ ଚିନ୍ତା କଲା, ଏମିତି ଗୋଟେ ଅସଫଳତାର ବୋଝ ତା ପିଠିରେ ଲଦି ହେଇଯାଇଛି। କହିଲା ମୋ ଆମ ଘରେ ମୋ ବାପା ମତେ ଠିକ କହୁଥିଲେ, ଆମେ ସବୁ ଉଡ଼ି ଖାଦ୍ୟ ପାଇଁକି ଜନ୍ମ ହେଇଛୁ, ଉଡ଼ିବା ପାଇଁ ନୁହଁ। ମୁଁ ଯଦି ସେଠି ପଡ଼ିଲି ତାହେଲେ ମରିଗଲିନି କାହିଁକି, ଯଦି ବଞ୍ଚିଛି ତାହେଲେ ମତେ ଲାଗୁନି ମୁଁ ଆଉ ଯାଇପାରିବି ସେଠିକି। ତାପରେ ଏମିତି କିଛି ସମୟ ଯଦି ମୋ ଉଡ଼ିବାଟା ମୋ ଭାଗ୍ୟରେ ଥାନ୍ତା ତାହେଲେ ବାଜ ପରି ମୋର ଛୋଟ ଡେଣା ଥାନ୍ତା, ମୋର ଏମିତି ବଡ ଡେଣା ନଥାନ୍ତା, ମୁଁ ମାଛ ବଦଳରେ ମୂଷା ଖାଇଥାନ୍ତି। ଏତିକି କହୁ କହୁ ହଠାତ୍ ତାର ଗୋଟେ ଭିତରୁ ଗୋଟେ ଆବାଜ ଆସିଲା, ଯେ ଛୋଟ ଡେଣା, ଛୋଟ ଡେଣା ମାନେ କଣ, ମାନେ ଯଦି ମୋ ଡେଣାକୁ ମୁଁ ଟିକେ ଶିକୁଡ଼େଇକି ଭିତରକୁ ରଖିକି ଯଦି ଉଡ଼ିବା ଚେଷ୍ଟା କରିବି ତାହେଲେ ତ ମୁଁ ପାରିବି। ଏହା କହିକି ସିଏ କହିଲା ହଁ ଠିକ ଅଛି, ମୁଁ ଏଇଆ କରିଲେ ଠିକ ହବ। ତେଣୁ ସେ ସେଠୁ ଆରମ୍ଭ କଲା ତାର ଉଡ଼ିବା, ଆଉ 2000 ଫିଟରେ ସେ ଉଡ଼ିବାକୁ ଲାଗିଲା। ଛୋଟ ଡେଣା କରି ଯେତେବେଳେ ସେ ଶିକୁଡ଼େଇକି, ଛୋଟ ଡେଣାକୁ ଯେତେବେଳେ ଶିକୁଡ଼େଇକି ସେ ଉପରକୁ ଉଠୁଥାଏ, ସେ ଦେଖିଲା ତା ବାଲାନ୍ସଟା ସେ ଠିକ ମେଣ୍ଟେନ୍ କରିପାରୁଛି। ଉପରକୁ ଉଠିଲା, ଆହୁରି ଉପରକୁ ଉଠିଲା, 70 ମିଟର ଉଠିଲା, 90, 120, ଏମିତି ବହୁତ ଉପରକୁ ଉଠିଲା। ତାପରେ ଉପରକୁ ଉଠିକି ଯେତେବେଳେ ବୁଲିଲା ଦେଖିଲା ବହୁତ ସୁନ୍ଦର ଭାବରେ ସେ ଉଡି ପାରୁଛି, ପୁରା ବାଲାନ୍ସ ଅଛି, କଣ୍ଟ୍ରୋଲ ତା ହାତରେ ଅଛି, ବଢିଆ ସେ ଉଡି ପାରୁଛି। ସେଠୁ ଉଡି ଉଡି ପୁରା ଆକାଶ ଯାକ ସେ ପୁରା, କାହିଁକିନା ଉଡ଼ିବାଟା ହିଁ ତାର ଥିଲା ନା ସବୁକିଛି, ଆକାଶ ଯାକ ପୁରା ଫେଟିଗଲା, ଉଡିଗଲା। ଉଡି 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 ସନ୍ଧ୍ୟା ହେଲା, ତାକୁ ଦେଖାଯାଉଥିଲା ଉପରୁ 5000 ଫିଟ ତଳୁ, ମାନେ ସେ ଯେତେବେଳେ ଚାହୁଁଥିଲା ଛୋଟ ଛୋଟ ସବୁ ଦେଖାଯାଉଥାନ୍ତି ସିଗଲ ମାନେ, ସେମାନେ ସେମିତି ଖାଦ୍ୟକୁ ଝପଟ ମାରୁଥାନ୍ତି। ବହୁତ ଖୁସି ଥିଲା ସେ, ଏତେ ଖୁସି ଥିଲା। ତାପରେ ଯେମିତି ସନ୍ଧ୍ୟା ହେବାକୁ ଆସିଲା ସେଠୁ ଆସିଲା, ସେ ତଳକୁ ଆସିଲା, ଆସ୍ତେ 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 ଡାଇଭ୍ ମାରି 240ରେ ଡାଇଭ୍ ମାରିଲା, କହିଲା ଯେତେ ଟିକେ ବି ମୋର ବାଲାନ୍ସ ଏପଟ ସେପଟ ହବ ନା ମୁଁ ଆଉ ବଞ୍ଚିବିନି, ଏଇଟା ବି ସେ ଜାଣିଥିଲା। ତାପରେ ସେ ଆସି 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 ପହଞ୍ଚିଗଲା କୂଳରେ, ବହୁତ କଷ୍ଟରେ କୂଳରେ ପହଞ୍ଚିଲା, ଦେଖିଲା ସନ୍ଧ୍ୟା ବି ହେଇଗଲାଣି, ଆଉ ସେ ଥକି ବି ଯାଇଥିଲା, ବହୁତ ଥକି ଯାଇଥିଲା ସେ, କାରଣ ସେଟା ଉଡ଼ିବାର ଟେକ୍ନିକଟା ସେ ଜାଣି ଯାଇଥିଲା। ଆସିକି ସେଠୁ ଦେଖିଲା ଯେତେବେଳେ ପହଞ୍ଚିଗଲା ତାକୁ ସବୁ ଝୁଣ୍ଡ ମାନେ 8000 ଝୁଣ୍ଡ ଯେତେ ଯୋଉ ଦଳ ଥିଲେ ସିଗଲର ଦଳ ସବୁ ତାକୁ ଦେଖୁଥାନ୍ତି ସେ କେମିତି ଉଡୁଥାଏ। ଯେତେବେଳେ ଆସି ପହଞ୍ଚିଲା ସେତେବେଳେ ତାଙ୍କର ଏଲ୍ଡର ଯିଏ ସେ ଦଳର ମୁଖିଆ, ସେ ଗୋଟେ କାଉନସିଲ ମିଟିଂ ଡକେଇଲା। ମିଟିଂରେ ସମସ୍ତେ ଆସିଗଲେଣି, ତାକୁ ହିଁ ଅପେକ୍ଷା କରିଥିଲେ। ସିଏ ଯେତେବେଳେ ଆସିଲା ସେଠୁ ତାକୁ କହିଲେ ଜୋନାଥନ ଆସିକି ମଝିଆ ମଝି ଠିଆ ହେଇଯାଉ। ସିଏ ଭାବିଲା ବୋଧେ ଆଜି ମୁଁ ଯୋଉ ଏମିତି ଏତେ ବଢିଆ ଉଡିଛି, କାହିଁକିନା ସିଗଲ ମାନଙ୍କର ଏତେ ଉଡିବା ସହଜ ନୁହଁ, କେହି କରିନାହାନ୍ତି, ସିଏ ପୁରା ରେକର୍ଡ ସୃଷ୍ଟି କରିଥିଲା, ଏତେ ସୁନ୍ଦର ଭାବେ ଉଡିଥିଲା ଯେ ପୁରା ରେକର୍ଡ ସୃଷ୍ଟି କରିଥିଲା। ଭାବିଲା ମତେ ପଛେ ସମ୍ମାନ ଦବାକୁ ଚାହୁଁଛନ୍ତି, ସମ୍ମାନ କଣ ଦେବେ, ଗୋଟିଏ ମତେ ଲିଡର ବନେଇବାକୁ ଚାହୁଁଛନ୍ତି, କିନ୍ତୁ ମୋର ତ ଲିଡର ହବାର ଆଶା ନାହିଁ, ମୁଁ ଖାଲି ଏତିକି ଚାହୁଁଛି ଯେ ମୁଁ ଯାହାଟା ଶିଖିଛି, ମୁଁ ଯୋଉ ଉଡିବା ସ୍କିଲଟା ମୁଁ ଶିଖିଛି ସେଇଟା ମୁଁ ସମସ୍ତଙ୍କୁ ଶିଖେଇବାର ମୋର ଅଛି। ତ ତା ପୁଣି ସେଠୁ ଗୋଟେ ଏଲ୍ଡର ତାର ମୁଖିଆ ଯିଏ ସେ ଆବାଜ ଦେଲା, କହିଲା ଜୋନାଥନ ସିଗଲ ମଝିଆ ମଝି ଠିଆ ହେଇଯାଅ। ମଝିଆ ମଝି ଠିଆ ହେବା ମାନେ ୟା ତ ମାନେ ଭାରି ସମ୍ମାନ ୟା ଭାରି ଅପମାନ, ସିଏ ଭାବିଛି ମତେ ସମ୍ମାନ ବହୁତ ମିଳିବ କାହିଁକି ନା ମୁଁ ଏତେ ଉପରକୁ ଯୋଉ ଉଡିଛି, ମାନେ ସିଗଲର ମାନେ ଝୁଣ୍ଡରୁ ଏମିତି କେହି ଉଡି ନଥିଲେ, ମତେ ବୋଧେ ସମ୍ମାନ ମିଳିବ। ଯେମିତି ଆସିକି ଆସିଲା ସେଠୁ ପୁଣି ଥରେ ସେଠୁ ଏଲ୍ଡର ଡାକିଲା ଆସି ଠିଆ ହେଇଯାଅ, ମୁଣ୍ଡକୁ ମୁହଁକୁ ତଳକୁ ପୋତିକି ଠିଆ ହୁଅ। ଯେତେବେଳେ ଏକଥା କହିଲେ ତାକୁ ପୁରା ଶକ୍ତ ଧକ୍କା ଲାଗିଲା, ଯେ ଏଇଟା କେବେ ଭାବି ନଥିଲା ମୁହଁକୁ ତଳକୁ ପୋତି ଠିଆ ହେଇଯିବି, କିନ୍ତୁ କଣ ପାଇଁ। ସେଠୁ ସେଠି ସେ ତାର ମୁଖିଆ ଯିଏ କହିଲେ, କହିଲେ ତୁମେ ଯାହା କରିଛ ସେଟା ବହୁତ ଅପମାନର କାମ କରିଛ, ଆମର ଚିଗୁଲର ପରମ୍ପରା ଭାଙ୍ଗିଛ, ଆମ ସମୁଦ୍ର ପକ୍ଷୀମାନଙ୍କର ପରମ୍ପରା ତମେ ଭାଙ୍ଗିଛ, ତମେ ଯାହା କରିଛ ଏମିତି 10 ବର୍ଷ ଭିତରେ କେହି ବି କରିନାହାନ୍ତି ତମେ ଯାହା କରିଛ, ତେଣୁ
ତମକୁ ଏ ଦଳରୁ ଆଉଟକାଷ୍ଟ କରାଯିବ, ମାନେ ବହିଷ୍କାର କରାଯାଇଥିବ, ତମେ ଆଉ ଏଠି ଆସିପାରିବନି କି ଏଠି ତମେ ରହିପାରିବନି। ସେଠୁ ଯଥାର୍ଥ ଆମକୁ ନିଜ ଉପରକୁ ବିଶ୍ୱାସ ଆସିଲା ନାହିଁ ଯେ ସିଏ ଏମିତି ତାକୁ ବହିଷ୍କୃତ କରାଯିବ। ସିଏ ତ ବହୁତ ମାନେ ବହୁତ ଆଶା କରିଥିଲା ଯେ ଏମିତି ହବ ସେମିତି ହବ, କିନ୍ତୁ ହେଲା କଣ? ତାପରେ ସେଠୁ କଣ ହେଲା ଯେ ଏଲ୍ଡର ମାନେ ମିଟିଂ ଏଣ୍ଡ କରିଦେଲେ। ତାପରେ ଆଉ ଯେତିକ ଛୋଟ ସବୁ ସମୁଦ୍ର ପକ୍ଷୀ ଥିଲେ ସେ ସେମାନଙ୍କୁ ଯାଇକି କନଭିନ୍ସ କରିବାକୁ ଚେଷ୍ଟା କଲା, କହିଲା ଦେଖ ମୁଁ କଣ ଶିଖିଛି ସେଟା ମୁଁ ସମସ୍ତଙ୍କୁ ଶିଖେଇବାକୁ ଚାହୁଁଛି। ଆମର ଏମିତି ଯାଇକି ଖାଦ୍ୟ ଝାମ୍ପିବା ଛଡ଼ା ଆମେ ଆହୁରି ବହୁତ କିଛି କରିପାରିବା ଯୋଉଟା ମୁଁ ଶିଖିଛି, ଆଉ ସେଟା ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଶିଖେଇବାକୁ ଚାହୁଁଛି। କିନ୍ତୁ ସେ ଛୋଟ ଶିକୁଲ ମାନେ ବି ତା କଥା କେହି ଶୁଣିଲେନି। ଦେନ୍ କଣ ହେଲା ସେ ଆଉ କାହାକୁ ବୁଝେଇବାକୁ କିଛି ଚେଷ୍ଟା କଲାନି, ସେ ତାର ଉଡି ଆସିଲା। 1000 ମିଲର ପ୍ରତି ରଫ୍ତାରରେ ସେ ଉଡିବାକୁ ଲାଗିଲା। ମନ ଦୁଃଖ ନଥିଲା ଯେ ତାକୁ ବାହାର କରିଦେଲେ, ସେଥିପାଇଁ ତା ମନ ଦୁଃଖ ନଥିଲା। ବାସ୍ କେହି ତା କଥାଟା ବୁଝି ପାରିଲେନି, ସେଥିପାଇଁ ତାକୁ ବହୁତ ଦୁଃଖ ଥିଲା। ସେ ଏତିକି ଦିନ ଉଡିବା ଭିତରେ ଉଡିବାର ସ୍ପିଡ୍ ଜାଣିଯାଇଥିଲା, କେମିତି ଉଡା ହବ କଣ ତା ସ୍ପିଡ୍ଟା ତାକୁ ଜଣା ପଡି ଯାଇଥିଲା। ତେଣୁ ସେ ଯେମିତି ପବନରେ ଶୋଇବା ଜାଣିଯାଇଥିଲା, 10 ଫିଟ ତଳକୁ ଡାଇଭ ମାରିକି ପାଣି ଭିତରୁ ମାଛ ଆଣିବା, କେମିତି ମାଛ ଆଣିକି ଖାଇବା ସେଇଟା ତାକୁ ଜଣା ଯାଇଥିଲା। ତାପରେ ଆଉ ତାକୁ ଚିନ୍ତା କରିବାକୁ ପଡିଲା ଯେ ମତେ ଆଉ ଯାଇକି ସେଠି ଚାରା ପାଖରେ ମାନେ ଛଡା ପଡା ହେଇକି ମତେ ଆଉ ଖାଇବାକୁ ପଡିବନି, ଖାଇବାଟା ତାକୁ ମିଳିଗଲା। ତାପରେ ଉଡିବାର ସବୁ ଟେକ୍ନିକ ଉଡିବାର ସବୁ ଟେକ୍ନିକ ତାକୁ ଜଣା ପଡିଗଲା ସେତେବେଳକୁ। ତାପରେ ଏମିତି ଦିନେ ଉଡୁଥାଏ, ଉଡିଲା ଭିତରେ 2ଟା ସୁନ୍ଦର ସିଗୁଲ ତା ସାଇଡରେ ଆସି ଉଡିଲେ, ତା ସାଇଡରେ ଉଡିବାକୁ ଲାଗିଲେ। ସିଏ ଯେମିତି ଉଡୁଥାଏ ଇଏ ସେମିତି ଉଡୁଥାଏ, ସିଏ ଯେତେବେଳେ ସ୍ପିଡ ବଢଉଥାଏ ଏମାନେ ବି ସ୍ପିଡ ବଢଉଛନ୍ତି, ସିଏ ଯେତେବେଳେ ନିଜକୁ ସ୍କ୍ରଲ କରିକି ଉଡୁଥାଏ ଏମାନେ ବି ତା ସାଙ୍ଗରେ ସେମିତି ସ୍କ୍ରଲ କରୁଥାନ୍ତି। ତାପରେ ଇଏ ତାଙ୍କୁ ଆଉ ସେମାନେ ଆଠୁ ବେଟର ଉଡୁଥାନ୍ତି, ବହୁତ ସୁନ୍ଦର ତାଙ୍କ ପକ୍ଷୀ ଗୁଡାକ ଡେଣା ଗୁଡାକ ପୁରା ବ୍ରାଇଟ ଥିଲା, ସିଲଭର ପୁରା ଥିଲା। ତାଙ୍କୁ ପଚାରିଲା ଜୋନାଥନ ପଚାରିଲା ତୁମେ କିଏ, ତୁମେ କଣ ପାଇଁ ଏଠି ଆସିଛ? ସେ ସିଗୁଲରୁ ଜଣେ କହିଲେ ଆମେ ତୁମ ଦଳରୁ ଆସିଛୁ, ଆମେ ତୁମ ଭାଇ। ମୋ ଦଳରୁ ଆସିଛ କିନ୍ତୁ ମୁଁ ତ ବହିଷ୍କୃତ ନା, ଆମେ ତୁମକୁ ଆମ ଘରକୁ ନେଇଯିବାକୁ ଆସିଛୁ ନା, ମୋର କିଛି ଘର ନାହିଁ, ମୁଁ ତ ବହିଷ୍କୃତ ହେଇସାରିଛି, ମୋର କୋଉଠୁ ଘର ଆସିଲା? ସେଥିରୁ ଜଣେ ସିଗୁଲ କହିଲା କହିଲା ସେ ସ୍କୁଲ ତମର ସରିଯାଇଛି, ତମକୁ ଆମ ସାଙ୍ଗେ ଆଉ ଗୋଟେ ସ୍କୁଲକୁ ଯିବାକୁ ପଡିବ। ନା ମୁଁ ବୁଝିପାରିଲିନି, ନା ତମକୁ ଆମ ସାଙ୍ଗେ ଆମ ଘରକୁ ଯିବାକୁ ପଡିବ। ତ ଜୋନାଥନ ରାଜି ହେଇଗଲା, ମୁଣ୍ଡ ହଲେଇଲା, ହଉ ଠିକ ଅଛି କହିକି ତାଙ୍କ ସାଙ୍ଗରେ ଉଡିବାକୁ ଲାଗିଲା ସ୍ୱର୍ଗ ଯିବାକୁ। ସେମାନେ ଯେତେବେଳେ କହିଲେ ସ୍ୱର୍ଗ ଯିବ ଆମ ସାଙ୍ଗେ ତୁମେ, ସେଠୁ ଜୋନାଥନ ରାଜି ହେଇଗଲା। ତାପରେ 3 ଜଣ ବାଦଲ ଭିତରେ ପଡେ ଗାୟବ ହେଇଗଲେ। ସେଠି ଦେଖିଲା ଯେତେବେଳେ ଓହ୍ଲେଇଲା ସେ ସ୍ୱର୍ଗରେ, ସେଠି 2 ଜଣ ସେ ସିଗଲ ଯିଏ ତାଙ୍କୁ ନେଇକି ଯାଇଥିଲେ ସେମାନେ କହିଲେ ହାପି ଲ୍ୟାଣ୍ଡିଂ ସିଗଲ, ହାପି ଲ୍ୟାଣ୍ଡିଂ ଜୋନାଥନ ସିଗଲ, ହାପି ଲ୍ୟାଣ୍ଡିଂ କହିକି ସେମାନେ ବାଦଲ ଭିତରେ କୁଆଡେ ପଳେଇଗଲେ, ଉଭା ହେଇଗଲେ। ସେଠୁ ଜୋନାଥନ ସେଠି ଏକା ଥାଏ, ତଳେ ନୀଳ ଆକାଶ, ସେ ଏକୁଟିଆ ଥାଏ। ସେଠି ଦେଖୁଥାଏ ବହୁତ କମ ସିଗଲ ସେଠି ଉଡୁଥାନ୍ତି। ସେ ସେଠୁ ମନେ ମନେ ଭାବୁଥାଏ ମୁଁ ତ ଶୁଣିଛି ସ୍ୱର୍ଗରେ ବହୁତ ହାପି ସିଗଲ ରୁହନ୍ତି, କିନ୍ତୁ ଏଠି ତ ବହୁତ କମ ସିଗଲ ଅଛନ୍ତି, ଏତେ ସିଗଲ ନାହାନ୍ତି ଆମର ଯେମିତି ପୃଥିବୀରେ ଏତେ ସାରା ସିଗଲ, ଏଠି ବହୁତ କମ ସିଗଲ ଅଛନ୍ତି। ତାପରେ ଆସିକି ଯେହେତୁ ସେଠିକି ସେ ନୂଆ ଯାଇଛି, ସବୁ ଗୁଡାକ ସେ ଦେଖୁଥିଲା, ସବୁ ଗୁଡାକ ସେ ଦେଖୁଥିଲା। ତାପରେ ଦେଖିଲା କିଛି 12-13ଟା ସିଗଲ ତା ଆଡକୁ ଆସୁଛନ୍ତି।
ତାପରେ ଜୋନାଥନ କୁ ଲାଗିଲା ଯେ ସେମାନେ ତାକୁ ୱେଲକମ୍ କରୁଛନ୍ତି ଦେନ୍ ଜୋନାଥନ ବି ସେମାନଙ୍କ ସାଙ୍ଗରେ ଉଡ଼ିବାକୁ ଚାହୁଁଥିଲା ହେଲେ ବହୁତ ଥକି ଯାଇଥିଲା ଆଉ ଶୋଇ ପଡିଲା ବି କିଛି ଦିନ ପରେ କହିଲା ଏଇ ନୂଆ ଜାଗାରେ ବହୁତ କିଛି ଶିଖିବାର ଅଛି ଏଠିକା ସିଭିଲ ମାନେ କା କରିଥିଲେ ଯେମିତି ଉଡ଼ିବା ପସନ୍ଦ କରୁଥିଲେ ସବୁବେଳେ ନୂଆ ନୂଆ ଟେକ୍ନିକ୍ ଶିଖୁଥିଲେ ଫ୍ଲାଇଙ୍ଗ ସ୍କିଲରେ ଉଡ଼ିବାକୁ ଚେଷ୍ଟା କରୁଥିଲେ ତଳେ ଯେମିତି ପୃଥିବୀରେ କେତେ ତାଙ୍କର ଖାଦ୍ୟ ହିଁ ପ୍ରିୟ ଥିଲା ସେ ଉଡ଼ିବା କିଛି ଜାଣୁନଥିଲେ ତେଣୁ ଏଠି ତାକୁ ବହୁତ ଭଲ ଲାଗୁଥିଲା ଦିନେ ଜୋନାଥନ ପଚାରିଲା ସେଠିକାର ମେଣ୍ଟର ଯେ ସେଲିଭନ ଏଠି ତ ବେଶୀ ସିଗୋଲ ଦେଖାଯାଉନାହାନ୍ତି ମୁଁ ଯୋଉଠି ଥିଲି ତ ସେଠି ହଜାର ମାତ୍ରାରେ ସିଗୋଲ ଥିଲେ ତେଣୁ ସେଲିଭନ କହିଲା ତୁମେ ସବୁଠୁ ଅଲଗା ଜୋନାଥନ ବହୁତ କମ ବୟସରେ ବହୁତ କିଛି ଶିଖିଛ ଏଠିକା ସିଗୋଲ ବିଭିନ୍ନ ଜାଗାରୁ ବିଭିନ୍ନ ସମୟରୁ ଆସିଛନ୍ତି ଆମେ ବହୁତ କିଛି ଫେସ୍ କରିଛୁ ଆମ ଜୀବନରେ ଖାଇବା ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ ହେଲା ଉଡ଼ିବା ଇମ୍ପୋର୍ଟାଣ୍ଟ ତେଣୁ ତମେ ଯଦି ତମ ଲାଇଫରୁ କିଛି ଶିଖିଲରି ତାହେଲେ ଏମିତି ହେଇକି ତମେ ସମାନ ଏମିତି ତମର ଦିନଟା ପଳେଇବ ତାପରେ ସେମାନେ ପ୍ରାକ୍ଟିସ ଆରମ୍ଭ କରିଥିଲେ ଜୋନାଥନକୁ ପ୍ରାକ୍ଟିସ ଦେବାରେ ସେଲିଭନ ଷ୍ଟାର୍ଟ କରିଦେଲେ ସେଲିଭନ ଜୋନାଥନକୁ ଆଗକୁ ପୁଶ୍ କରୁଥାଏ କି ଯାଅ ଚେଷ୍ଟା କର ଯେତେବେଳେ ଜୋନାଥନ ଭଲ କି ବୁଲିକି ପଳେଇ ଆସୁଥିଲେ ଦେନ୍ ନେକ୍ସଟ ମୁଭ୍ କରୁଥାନ୍ତି ଯେ ଆଉ ଥରେ ବୁଲ ଏମିତି କରି କରି ତାଙ୍କର ପ୍ରାକ୍ଟିସ ଚାଲିଥିଲା ଆଉ ସେଠିକାର ମୁଖିଆ ସେଠିକାର ଏଲ୍ଡର ଯିଏ ଯାହାର ନାଁ ହେଲା ଚିଆନ ତା ପାଖକୁ ଜୋନାଥନ ନେଇକି ଦିନେ ସେଲିଭନ ଗଲା ଚିଆଙ୍କ ଚିଆଙ୍କ ପାଖକୁ ଜୋନାଥନ ନେଇକି ଗଲା ସେଠି ଜୋନାଥନ ଯେତେବେଳେ ଯାଇକି ପହଞ୍ଚିଲା ଚିଆଙ୍କ ପାଖରେ ଚିଆଙ୍କୁ ପଚାରିଲା ଏଇଟା କଣ ସ୍ୱର୍ଗ ଏଇଟା ତ ସ୍ୱର୍ଗ ନୁହେଁ ମତେ ଲାଗୁନି ଏଇଟା ସ୍ୱର୍ଗ ଭଳି ଚିଆଙ୍କ କହିଲା ନା ଜୋନାଥନ ଏମିତି କିଛି ବି ଜାଗା ନାହିଁ ସ୍ୱର୍ଗ ମାନେ ହେଲା ପରଫେକ୍ଟ ହେବା ଜୋନାଥନ ତୁମକୁ ସ୍ପିଡ୍ ଉଡ଼ିବା ପସନ୍ଦ ନା ନା ହଁ ମତେ ସ୍ପିଡ୍ ଉଡ଼ିବା ବହୁତ ପସନ୍ଦ ତ ଜୋନାଥନ ତୁମେ ସ୍ୱର୍ଗ ଯିବ ଯେଉଁଦିନ ତୁମେ ପରଫେକ୍ଟ ଉଡ଼ିବାଟା ଶିଖିଯିବ ତା ମାନେ ନୁହଁ ଯେ ତୁମେ ହଜାର ଫିଟ୍ କି ଲକ୍ଷେ ଫିଟ୍ରେ ଉଡ଼ିବ କିନ୍ତୁ ଗୋଟେ ଲିମିଟ୍ରେ ଉଡ଼ିବା ପର୍ଯ୍ୟନ୍ତ ହଉଛି ସ୍ୱର୍ଗ ଯେତେବେଳେ ତୁମର ପୂର୍ଣ୍ଣତା ଆସିଯିବ ଯୋଉ ପୂର୍ଣ୍ଣତାରେ କେବେ ଲିମିଟ୍ ନଥିବ ତେଣୁ ତୁମେ ପରଫେକ୍ଟ ସ୍ପିଡ୍ରେ ସେତେବେଳେ ଉଡ଼ିକି ଚାଲିଯିବ ଆଉ ସେଇଟା ହିଁ ହେଲା ସ୍ୱର୍ଗ ଜୋନାଥନକୁ ଚିଆଙ୍କର ସବୁ କଥା ବହୁତ ପସନ୍ଦ ଆସିଲା ଏମିତି ଚିଆଙ୍କ ସାଙ୍ଗେ କଥା ହଉଥିଲା ଚିଆଙ୍କ ହଠାତ୍ ତା ସାଙ୍ଗେ କଥା ହଉ ଚିଆଙ୍କ ସାଙ୍ଗେ ଉଭା ହେଇଗଲା ଚାଷ ହେଇଗଲା କହିଲା ଏଇଠି ତ ଚିଆଙ୍କ ଥିଲା ସେଠି କେମିତି 50 ମିଟର ଦୂରରେ ଯାଇକି ପହଞ୍ଚିଗଲା ପୁଣି ସେଠୁ ଚାହୁଁ ଚାହୁଁ ପୁଣି ଆସିକି ତା କାନ୍ଧ ପାଖେ କାନ୍ଧ ପୁରା ଠିଆ ହେଇଗଲା ଚିଆଙ୍କ ତାକୁ ପୁରା ଆଶ୍ଚର୍ଯ୍ୟ ଲାଗିଲା ଏଇଟା କେମିତି ପସିବଲ ଏଇଟା କଣ ସମ୍ଭବ ଏମିତି କେମିତି ହବ ଜଣେ ମଣିଷ ଆଖି ପତା ପକେଇକି ପକେଇଲା ବେଳକୁ ସେଠି ଆଉ ଆଖି ପତା ପକେଇଲା ବେଳକୁ ଏଠି ଏଇଟା କେମିତି ସବୁ ସମ୍ଭବ ହବ ତାକୁ ବହୁତ ମଜା ଲାଗିଲା ଆଉ ତାର ଇଣ୍ଟରେଷ୍ଟ ବଢିଲା ଏଇଟା ତୁମେ କେମିତି କଲ ଚିଆଙ୍କ ଚିଆଙ୍କ ପଚାରିଲା ତମେ ଶିଖିବ ଜୋନାର୍ଥନ ହଁ ନିଶ୍ଚୟ ଶିଖିବି ତାହେଲେ ଚାଲ ଆଉ ଜୋନାର୍ଥନକୁ ତ ନୂଆ ନୂଆ ସ୍କିଲ ସବୁ ଶିଖିବାରେ ବହୁତ ମଜା ଆସିଥାଏ ତେଣୁ ସେ ସାଙ୍ଗେ ସାଙ୍ଗେ କହିଦେଲା ହଁ ମୁଁ ଶିଖିବି ଦେନ୍ ତାର ଷ୍ଟାର୍ଟ ହେଇଗଲା ଶିଖିବା କହିଲା ଯେତେବେଳେ ତମେ ପୁରା ଭିତରୁ ଫାଙ୍କା ହେଇଯିବ ଭିତରୁ ଖାଲି ହେଇଯିବ ମାନେ ଗୋଟାଏ ଜାଗାରେ ତମେ ଯଦି ପହଞ୍ଚିବାକୁ ଚାହୁଁଛ ତମେ ପ୍ରଥମରୁ ହିଁ ଭାବି ନବ ଯେ ତମେ ସେ ଜାଗାରେ ଅଲରେଡି ଅଛ ତାହେଲେ ତମେ ସେଠି ପହଞ୍ଚି ପାରିବ ପୁରା ଭିତରୁ ଖାଲି ହେଇଯିବ ଭିତରେ କୌଣସି ଲିମିଟ୍ ରଖିବ ନାହିଁ କାହିଁକିନା ତୁମ ବଡି ପୁରା ଗୋଟେ ଆଇଡିଆରେ ଭରିଯିବ ଆଉ ତମେ ଅଲରେଡି ଭାବି ନବ ଯେ ମୁଁ ସେଠି ଅଛି ତାହେଲେ ତୁମେ ସେ ଜାଗାକୁ ପହଞ୍ଚି ପାରିବ ଜୋନାର୍ଥନ କଲା କିନ୍ତୁ ଜୋନାର୍ଥନର ଆସିପାରିଲାନି ସାଙ୍ଗେ ସାଙ୍ଗେ ସେଟା ତାକୁ ଟିକେ ସମୟ ଲାଗିଲା କରୁଥାଏ ଫେଲ ହେଇଯାଉଥାଏ ତାପରେ ଚିଆଙ୍କ କହିଲା କିଛି କଥା ନାହିଁ ମୁଁ ଅଛି ଏଠି ଶିଖେଇବି ଜୋନାଦିନ ରାତି ଦିନ ଏକାଠି କରି ଜୋନାର୍ଥନ ଶିଖିବାକୁ ଲାଗିଲା କାହିଁକି ନା ତାକୁ ଏ ଲେସନ ଶିଖିବାର ଅଛି ଜୋନାର୍ଥନ ନୂଆ ନୂଆ ଟେକ୍ନିକ ସବୁ ଶିଖିବାରେ ମାହିର ଥିଲା ଜୋନାଥନ ବାରମ୍ବାର ଚେଷ୍ଟା କଲା ପରେ ବି ଶିଖିପାରୁନଥିଲା ଜୋନାଥନ ତେଣୁ ଦିନେ ତାକୁ ଚିଆଙ୍କ ତା ଟେକ୍ନିକଟା ଯେତେବେଳେ ବତେଇଦେଲା ସେ ସେଠୁ ଶିଖିଗଲା ଶିଖିକି ଦି ଜଣ ଯାକ ଆଖି ବନ୍ଦ କରିଛନ୍ତି ସକାଳୁ ଦେଖିଲା ବେଳକୁ ଆଉ ଗୋଟେ କୂଳରେ ଦି ଜଣ ଅଛନ୍ତି ତା ମାନେ ଜୋନାଥନ ସେ ଟେକ୍ନିକଟା ସେ ଫ୍ଲାଇଙ୍ଗ ସ୍କିଲଟା ସେ ଶିଖିଗଲା
ଜୋନାଥନ ବହୁତ ଖୁସି ଥିଲା, ସନ୍ଧ୍ୟା ବି ହେଇଯାଇଥିଲା, ଆଉ ଦଳର ସବୁ ସିଗୁଲ ମାନେ ଆସିଲେ। ଜୋନାଥନ ଏତେ ଜଲ୍ଦି ଶିଖି ଯାଇଥିବାରୁ ସେଲିଭନ୍ ତାକୁ ଶୁଭେଚ୍ଛା ଜଣାଇଲା। ଚିଆଙ୍ଗ କହିଲା, ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଲେସନ୍ ଶିଖିବା। କ'ଣ ସେ ଇମ୍ପୋର୍ଟାଣ୍ଟ ଲେସନ୍ ହେଲା? ଲଭ୍, କାଇଣ୍ଡନେସ୍, ମାନେ ଭଲ ପାଇବା, ପ୍ରେମ, ଦୟା, କରୁଣା, ଏଇଟା ହେଉଛି ଆମର ଶିଖିବା ନିହାତି ଦରକାର। ତାକୁ ସେଠୁ ସେଇଟା ଶିଖେଇଲା, ଆଉ ସେ ଯେମିତି ଶିଖିଲା ତାପରେ ସିଏ ସେତେବେଳକୁ ଯୋଉ ଚିଆଙ୍ଗର ବହୁତ ପ୍ରିୟ ଶିଷ୍ୟ ହେଇଯାଇଥିଲା। ସବୁ ଲେସନକୁ ପୁରା ଡିପଲି ଅବଜର୍ଭ କରୁଥାଏ। ଗୋଟେ ଦିନ ଏମିତି ଆସିଲା ଯେ ଚିଆଙ୍ଗ ଯିବାକୁ ପଡ଼ିଲା, ମାନେ ପୁରା ସେଠୁ ଯିବାକୁ ପଡ଼ିଲା। ଆଉ ଗଲା ପୂର୍ବରୁ ତାକୁ ଏଇ ସବୁ ଲଭ୍ ବିଷୟରେ, କାଇଣ୍ଡନେସ୍ ବିଷୟରେ ସବୁ କହିଦେଇକି ଗଲା। ହଠାତ୍ ଦିନେ ଚିଆଙ୍ଗ କଥା ହଉଥିଲା, ତାର ପୁରା ଡେଣା ଲାଇଟ ହେଇଗଲା। ଲାଇଟ ମାନେ ଏତେ ଜୋର ଲାଇଟ ବାହାରିଲା ତା ଦେହରୁ ଯେ ଏମାନେ ଆଖି ତାଙ୍କର କଭର କରିବାକୁ ପଡିଲା। ଏମାନେ କିଛି ଦେଖିପାରିଲେ ନାହିଁ ସେଠି, ଯୋଉମାନେ ଥିଲେ ସେଲିଭନ୍, ଜୋନାଥନ, କେହି ଦେଖିପାରିଲେ ନାହିଁ, ଏତେ ଜୋର ଲାଇଟ ବାହାରିଲା। ଆଉ ଚିଆଙ୍ଗ ଗାଏବ ହେଇଗଲା। ଆଉ ଗଲା ପୂର୍ବରୁ ଜୋନାଥନକୁ ଯୋଉ ଲେସନଟା ଶିଖେଇ ଦେଇ ଯାଇଥିଲା, ଯୋଉ ଇମ୍ପୋର୍ଟାଣ୍ଟ ଲେସନ ଲଭ୍ ବିଷୟରେ, ଭଲ ପାଇବା ବିଷୟରେ, ତା ମାନେ କଣ ଯେ ଯୋଉ ଭଲ ପାଇବାଟା, ଯୋଉ ଭଲ ପାଇବାଟା ମୁଁ ତମକୁ ଦେଇଛି ସେଟାକୁ ତମେ ସ୍ପ୍ରେଡ୍ କର, ନିଜ ଭିତରେ ରଖନି। ସେଇ ଲେସନଟା ଶିଖେଇ ଦେଇଗଲା। ଆଉ କ୍ଷଣିକ ମଧ୍ୟରେ ଚିଆଙ୍ଗ ଗାଏବ ବି ହେଇଗଲା। ଆଉ ଗଲା ପୂର୍ବରୁ ସବୁ ଲେସନ ଶିଖେଇ ଦେଇଛି। ଦିନେ ଜନାର୍ଦ୍ଦନ ପୃଥିବୀରେ ରହୁଥିବା ସେ ଯୋଉ ଯାହା ପାଖରେ ସବୁ ରହୁଥିଲା ସିଗଲ ମାନଙ୍କ କଥା, ସମସ୍ତଙ୍କ କଥା ମନେ ପଡିଗଲା। ସେ ଏଇଟା ଭାବିଲା ଯେ ଯେମିତି ମୁଁ ଉଡିବାକୁ ଚେଷ୍ଟା କଲି ଆଉ ମତେ ମୋର ଦଳରୁ ବହିଷ୍କୃତ କରିଦେଲେ, ସେମିତି ଆଉ ବି ତ ସିଗୁଲ ଏମିତି ଉଡିବାକୁ ଚେଷ୍ଟା କରୁଥିବେ, ତାଙ୍କୁ ବି ତ ଦଳରୁ ବାହାର କରୁଥିବେ, ସେମାନେ କଣ କରୁଥିବେ? ମତେ ସିନା ଏମିତି ମେଣ୍ଟର ଗାଇଡ ଏମିତି ମିଳିଗଲା, ଯଦି ତାଙ୍କୁ କେହି ମିଳିନଥିବେ ସେମାନେ କଣ କରୁଥିବେ? ଏଇଆ ଭାବିକି ସେ ସେଲିଭନକୁ କହିଲା, ସେଲିଭନକୁ କହିଲା ଯେ ମତେ ଯିବାକୁ ପଡିବ। ସେଲିଭନ ତାକୁ କହିଲା, କଣ ପାଇଁକି? ତମେ କଣ ପାଇଁକି ଯିବାକୁ ଚାହୁଁଛ? ଯେ ପୃଥିବୀରେ ଲୋକମାନେ ତୁମ କଥା କେହି ଶୁଣିବେନି, କାହିଁକି ନା ତମେ ନିଜେ ଯାଇଥିଲ ସେଠିକି, ନିଜେ ଥିଲ ଯେତେବେଳେ ଉଡିବା ତମେ ଚାହୁଁଥିଲ, ସେଠି ତୁମ କଥା କେହି ଶୁଣିଲେନି, ତ ତୁମେ କେମିତି ଭାବୁଛ ଏଇନା କିଏ ଶୁଣିବେ ତୁମ କଥା? ନା ନା, ମତେ ଯିବାର ଅଛି, ମତେ ସେଇମାନଙ୍କ ପାଇଁ ଯିବାର ଅଛି ଯୋଉମାନେ ତାଙ୍କ ଦଳ ବହିଷ୍କୃତ କରିଥିବ। ଏହା କହିକି ସେଲିଭନକୁ ଗୁଡ୍ ବାଏ କରିକି ସେ ସେଠୁ ଉଡି ଆସିଲା। ଉଡିକି ଏମିତି ଆସୁଥିଲା ସେଠୁ, ଏମିତି ଆକାଶରେ ଗୋଟେ ଛୋଟ ଯୁବକ ସିଗଲ, ଯାହାର ନାଁ ହେଲା ଫ୍ଲେଚର ଲ୍ୟାଣ୍ଡ ସିଗଲ, ସେ ଉଡୁଥିଲା। ସେ ବି ବହିଷ୍କୃତ ଥିଲା, ତାକୁ ବି ତାର ଦଳରୁ ବହିଷ୍କୃତ କରାଯାଇଥିଲା, କାହିଁକି ନା ସିଏ ବି ଏମିତି ରୁଲ ଭାଙ୍ଗିଥିଲା, ତାଙ୍କ ପରମ୍ପରା ଭାଙ୍ଗିଥିଲା, ସେ ବି ଉଡିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ତାକୁ ବି ଦଳରୁ ବାହାର କରିଦେଇଥିଲେ। ତା ମନରେ ବହୁତ ରାଗ ଥିଲା, ସେମାନେ ଯୋଉ ବାହାର କରିଦେଇଥିଲେ ସେଥିପାଇଁ ତା ଦଳ ପ୍ରତି ବହୁତ ରାଗ ଥିଲା। ଉଡୁଥିଲା ବେଳେ ଏମିତି ହଠାତ୍ ନିଜ ମନକୁ ମନ ସେ କହୁଥାଏ, ପୁରା ଖୋଲା ଆକାଶ ପଡିଛି, ଆମେ କାହିଁକି ଉଡି ପାରିବାନି? ଆମ ପାଇଁ କେତେ ପ୍ରତିବନ୍ଧକ କାହିଁକି? ଯିଏ ଉଡିବାକୁ ଚାହୁଁଛି ସିଏ ଉଡିବ, ତମର ତ କିଛି ଅସୁବିଧା ହଉନି, ତମେ ଯଦି ନ ଉଡି ପାରିବ ନ ଉଡ, କଣ ପାଇଁ ଏତେ ଆମକୁ ସବୁବେଳେ ଏତେ ପ୍ରତିବନ୍ଧକ, ଆମକୁ ବହିଷ୍କାର କରିଦେଲ? ଏମିତି କହି କହିକି ତା ମନକୁ ମନ ସେ ଯାଉଥିଲା। ଦେନ୍ ବାଦଲ ଭିତରୁ ଗୋଟେ ସୁନ୍ଦର ସିଗଲ, ଆଉ ପୁରା ତାର ବଡି ପୁରା ଗ୍ଲେଜ କରୁଛି, ତାର ଡେଣା ଗୁଡାକ ପୁରା ସିଲଭର କଲର, ବହୁତ ସୁନ୍ଦର ଉଡିକି ଆସିଲା। ଉଡିକି ଆସିକି କହିଲା, ତମେ ଉଡିବାକୁ ଚାହୁଁଛ ଫ୍ଲେଚରଲ୍ୟାଣ୍ଡ ସିଗଲ? ଫ୍ଲେଚରଲ୍ୟାଣ୍ଡ ହଠାତ୍ ଆସିଗଲା, କିଏ ଏତେ ସୁନ୍ଦର, ଫେରେ ଏତେ ସୁନ୍ଦର ପକ୍ଷୀ ଏତେ ଉଡିକି ଆସିଛି ମୋ ପାଖରେ ଠିଆ ହେଇଗଲାଣି? ସେ କହିଲା, ହଁ ମୁଁ ଉଡିବାକୁ ଚାହୁଁଛି। ନା, ତମେ କେତେ ଉଡିବାକୁ ଚାହୁଁଛ? ବହୁତ ଉପରକୁ ଯିବାକୁ ଚାହୁଁଛ? ନା, ହଁ ମୁଁ ବହୁତ ଉପରକୁ ଯିବାକୁ ଚାହୁଁଛି। ନା କଣ, ତମେ ଏତେ ଉପରକୁ ଯିବାକୁ ଚାହୁଁଛ ଯେ ଯୋଉ ଦଳ ତମକୁ ବହିଷ୍କୃତ କରିଛି ତୁମେ ତାଙ୍କୁ କ୍ଷମା ଦେଇପାରିବ? ଏହା ଶୁଣିକି ଜୋନାଥନ ସରି ଫ୍ଲେଚର କହିଲା, ହଁ କ୍ଷମା ଦେଇପାରିବି, ଯଦି ମୁଁ ଶିଖିଯିବି, ମୁଁ ଉଡାଣ ସେତିକି ଶିଖିଯିବି। ନା ତାହେଲେ ଠିକ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଶିଖିବା। ଏମିତି କହିକି ତାର ଷ୍ଟାର୍ଟ ହେଇଗଲା, ଲେସନ ଦବା ଷ୍ଟାର୍ଟ ହେଇଗଲା। ତେଣୁ ସିଏ ଭାବିଲେ, ସିଏ ଜାଣିସାରିଥିଲା ଯେ ତାର ଜନ୍ମ ହିଁ ହେଇଥିଲା ଗୋଟେ ମେଣ୍ଟର ପାଇଁ, ଏମିତି ଶିଖେଇବା ପାଇଁକି।
ସେତେବେଳକୁ ଗୁରୁ ବନିଗଲାଣି ସମସ୍ତଙ୍କୁ ଏମିତି ଯିଏ ଆଉଟକାଷ୍ଟ କରୁଛନ୍ତି ଯିଏ ବହିଷ୍କୃତ ହେଇଛନ୍ତି ସିଙ୍ଗଲ ମାନଙ୍କୁ ସବୁ ଶିଖେଇବା ଟ୍ରେନିଂ ଦବା ତାର ଷ୍ଟାର୍ଟ କରିଦେଲା ଏମିତି ଟିଚରଙ୍କୁ ଦିନେ ଟ୍ରେନିଂ ଦଉଥିଲା ସ୍କ୍ରଲ କରିବା ଥଣ୍ଟ ଉଠେଇକି ଉପରକୁ ଉଠିବା ଡେଣା ଫଡ଼ଫଡ଼େଇବା କେମିତି ଡେଣାକୁ ଜାକିକି ସେ ଯାହା ଯାହା ଷ୍ଟ୍ରଗଲ କରିକି ପାଇଥିଲା ସେସବୁ ସେ ସମସ୍ତଙ୍କୁ ଶିଖେଇବାକୁ ଚାହୁଁଥିଲେ ଭିନ୍ନ ଇଗରେ ଭିନ୍ନ ଅହଙ୍କାରରେ ସେ ସମସ୍ତଙ୍କୁ ଶିଖେଇବାକୁ ଚାହୁଁଥିଲା କିନ୍ତୁ ସିଙ୍ଗଲ ଯାହାକୁ ସେ ଶିଖଉଥିଲା ଫ୍ଲେଚର୍ ଲ୍ୟାଣ୍ଡ ସିଙ୍ଗଲ ସେ ଟିକିଏ ତାର ଡେଣାରେ ଏପଟ ସେପଟ କରିଦେଲା ଆଉ ପିଟି ହେଇକି ପୁରା ପଡିଲା ତାପରେ ତାକୁ ବି ସେମିତି ଫେଲୁଅର୍ ବାଲାର ଫିଲିଙ୍ଗସ ଆସିଲା ଏମିତି ତା ପିଠିରେ ଅସଫଳତାର ବୋଝ ନଦୀ ହେଇଗଲା ସେ କହିଲା ନା ଏସବୁ ମୋ ଦ୍ଵାରା ହବନି ମୋ ଦ୍ଵାରା ଏସବୁ ପସିବଲ୍ ହିଁ ନୁହଁ ଇଏ ଉଡିବା କାମ ମୋ ଦ୍ଵାରା ମୁଁ ଯେ ସେତିକି ଉଡୁଥିଲି ସେତିକି ହିଁ ଠିକ ଜୋନାଥନ କହିଲା ଜୋନାଥନ ତ ହାର ମାନିବାର ନଥିଲା କହିଲା ଠିକ ଅଛି ତମେ ଆସ ମୋ ସାଙ୍ଗରେ ମୁଁ ତମକୁ ଶିଖେଇ ଉଡିବା ତାପରେ ଯେତେବେଳେ ସିଏ ସ୍କ୍ରଲ କରିବା ଯେମିତି ଡେଣା ଉପରକୁ ଉଠିବା ଡେଣାକୁ ଛୋଟ କରି ଉପରକୁ ଉଠିବା ଯେତେ ସବୁ ଟେକ୍ନିକ ସିଏ ଶିଖିଛି ସିଏ ନିଜ ବଳରେ ଶିଖିକି ଉଡି ପାରିଛି ସେ ସବୁ ଟେକ୍ନିକ ସମସ୍ତଙ୍କୁ ଶିଖେଇକି ସମସ୍ତଙ୍କୁ ସେ ଉଡେଇ ପାରୁଥିଲା ଆଉ ତା ଭିତରେ ଆଉ 7-8 ଶିଷ୍ୟ ବି ତାର ଆସି ଯାଇଥିଲେ ଯିଏ ଏମିତି ବହିଷ୍କୃତ ଥିଲେ ଯିଏ ଯାହାଙ୍କୁ ବାହାର କରିଦେଇଥିଲେ ତାଙ୍କ ଦଳରୁ ସେମାନେ ଆସିକି ସାମିଲ ହେଲେ ତାପରେ ଏମିତି ତାଙ୍କର ଟ୍ରେନିଂ ଚାଲିଥିଲା ବହୁତ ଦିନ ଚାଲିଲା ବହୁତ ଦିନ ପରେ ଦିନେ କଣ ତା ମନକୁ ଆସିଲା ଜନାର୍ଦ୍ଦନ ମନକୁ କହିଲା ଆମେ ଆମେ ଯିବା ଆମ ଦଳକୁ ଫେରିବା କାଳେ ସେଠି କିଏ ଶିଖିବାକୁ ଚାହୁଁଥିବ ଏଲ୍ଡର ଡରରେ ସେ ମୁଖିଆ ଡରରେ କହିପାରୁନଥିବ ଆମେ ତାଙ୍କୁ ଶିଖେଇବାର ଅଛି ଫ୍ଲେଚର୍ ଲ୍ୟାଣ୍ଡ ସେଗର କହିଲା କଣ ପାଗଳ ହେଇଗଲାଣି ଆମେ ସେଠିକୁ ଯିବ ଆମେ ସେଠିକି କେବେ ବି ଯିବା ନାହିଁ ସେମାନେ ଆମକୁ ସ୍ୱୀକାର ହିଁ କରିବେନି କାହିଁକି 10 ବର୍ଷ ଭିତରେ ଏମିତି କେବେ ବି ହେଇନି ଯେ ବହିଷ୍କୃତ ମାନେ କି ଯାଇପାରିବେ ଦଳକୁ ଫେରିକି ତ ଆମେ କେମିତି ଯିବା ସେଟା କେବେ ବି ପସିବଲ୍ ନୁହଁ କିନ୍ତୁ ଜୋନାଥନର ସବୁବେଳେ ଗୋଟିଏ କଥା ମନେ ପଡ଼ିଥାଏ ଚିଆଙ୍ଗ ଗଲାବେଳେ ଯୋଉ କଥାଟି କହିଦେଉଥିଲା ସ୍ପ୍ରେଡିଂ ଭଲ ପାଇବା ଦୟା କ୍ଷମା ତେଣୁ ତାର ସେଇ କଥାଟା ପୁରା ପୁରା ଭିତରେ ସେ ପଶିଯାଇଛି ସେ କଥାଟା ତେଣୁ ସେ କହିଲା ନା ଆମେ ଯିବା ଆମେ ଯିବା ଆମେ ସେଠି ଚାଲ ଦେଖିବା କଣ ହଉଛି ତାପରେ ପୁଣି ବୁଝେଇଲା ଫ୍ଲେଚର୍ ଲ୍ୟାଣ୍ଡ ସିଙ୍ଗଲ କହିଲା ନା ସେଠିକି ଯାଅନି ସେଠିକି ତମ ଅପମାନ କରିବେ ସେମାନେ ସେଠୁ ଇଏ କା କଥା ଶୁଣିଲାନି ସେଠୁ ଉଡି ଚାଲିଲା ଯେମିତି ଉଡି ଚାଲିଲା ସେଠୁ ଫ୍ଲେଚର୍ ଲ୍ୟାଣ୍ଡ ସିଙ୍ଗଲ ଆଉ ଯୋଉ ବାକି ଶିଷ୍ୟ ମାନେ ଥିଲେ ସେମାନେ କହିଲେ ଯାହା ହେଲେ ବି ସେ ତାଙ୍କ ଗୁରୁ କହିଲେ ଏଇନା ଏକା ସାମ୍ନା କରିବାକୁ ପଡିବ ସେଠିକା ମୁଖିଆ ଜୋନାଥନକୁ ତେଣୁ ଏମାନେ ଇଚ୍ଛା ନଥାଇକି ବି ଖାଲି ଗୁରୁ ଯେହେତୁ ଗୁରୁ ଜୋନାଥନ ତାଙ୍କ ପାଇଁକି ଗଲେ ଯେତେବେଳେ ଗଲେ ଯେତେବେଳେ ପାଖ ହେଇଗଲା ତାଙ୍କର ଯୋଉଠି ରୁହନ୍ତି ତାଙ୍କ ଦଳର ଇଏ ପାଖ ହେଇଗଲା ସେଠି ସବୁ ନୂଆ ନୂଆ ଫ୍ଲାଇଂ ସ୍କିଲ୍ କରି କରିକି ଗଲେ ପୁରା କଳାବାଜି ଆଜି ଯୋଉ କହନ୍ତି ଆକାଶରେ କଳାବାଜି କରି କରିକି ଗଲେ ସ୍କ୍ରଲ କରିବା ଇଏ କରିବା ସିଏ କରିବା 8 ଜଣ ଯାକ ସିଙ୍ଗଲ ବହୁତ ସୁନ୍ଦର ଉଡାଣ ଉଡି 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 ଗଲେ ଉଡି ଉଡି ଯାଇକି ଆସ୍ତେ ଆସ୍ତେ ଯାଇକି କୂଳରେ ପହଞ୍ଚିଗଲେ ଆଉ ତାଙ୍କୁ ଉପରକୁ ଦେଖୁଥାନ୍ତି 8,000 ସିଙ୍ଗଲ ପୁରା ଦେଖୁଥାନ୍ତି ଉପରକୁ କେତେ ସୁନ୍ଦର ସେମାନେ ମାନେ ସ୍କ୍ରଲ କରିପାରୁଛନ୍ତି ଏତେ ସୁନ୍ଦର ଉଡି ପାରୁଛନ୍ତି କାହିଁକି ନା କାହିଁ ତାଙ୍କ ମନରେ ବି ଏଇଟା ଯେମିତି ହେଲେ ଆସିବ ଯୋଉଟା ସେମାନେ କରିପାରୁନାହାନ୍ତି ଦେନ୍ ସେଠୁ ସେମାନେ ଆସିକି ଜୋନାଥନ ଆସିକି ତାର ଗୋଡ ଲଗେଇଲା ଗୋଡ ଲଗେଇକି ସମସ୍ତଙ୍କୁ ହସିକି କହିଲା ସେଠୁ ସେଠିକାର ଯୋଉ ଏଲ୍ଡର ଥିଲେ ଯେତିକ ସିଙ୍ଗଲ ଥିଲେ ଯେତିକ ବଡ ମାନେ ଥିଲେ ସେମାନେ କହିଲେ ସେମାନେ କହିଲେ ତାଙ୍କୁ କେହି ଦେଖନି ତାଙ୍କୁ ତାଙ୍କ ଆଡକୁ ମୁହଁ କରିଦିଅ ତାଙ୍କ ସାଙ୍ଗେ କେହି କଥା ହୁଅନି ସେ ସିଙ୍ଗଲ ସବୁ ବହିଷ୍କୃତ ହେଇଛନ୍ତି ଆଉ ତାଙ୍କ ସାଙ୍ଗେ ଯିଏ ବି କଥା ହବ ଆମେ ମାନିନବୁ ସିଏ ବି ବହିଷ୍କୃତ ହେଇଯିବ ସିଏ ବି ଏ ଦଳରୁ ବାହାର କରିଦିବ ତାଙ୍କୁ ସେଠୁ ଏତିକ ହଁ ଫିର ବୋଗେ ଆପଣ ଗଲେ ଯେତେବେଳେ ତାଙ୍କ ଦଳକୁ ଗଲେ ଆକାଶରେ ବହୁତ କଳାବାଜିଆ ଦେଖେଇ ଦେଖେଇ ଗଲେ କଳାବାଜି ମାନେ ସବୁ ଫ୍ଲାଇଂ ସ୍କିଲ ଯୋଉ ଯାହା ସବୁ ସେ ଶିଖିଛନ୍ତି ଯାହା ବି ସବୁ ଶିଖଉଛନ୍ତି ସବୁ ସବୁ ଗୁଡାକ ସେ କରି କରି ଗଲେ ସେ ଏଇଥିପାଇଁ କରୁଥାନ୍ତି ଯେ ତଳେ ଯୋଉ 8,000 ସିଙ୍ଗଲ ତାଙ୍କୁ ଦେଖୁଥାନ୍ତି କି ତାଙ୍କର ବି ଇଣ୍ଟରେଷ୍ଟ ହବ ଯଦି ସିଏ କରିପାରୁଛନ୍ତି ତାହେଲେ ଆମେ କାହିଁକି କରିପାରିବା ନାହିଁ ଏହା ଭାବିକି ସେ ଆକାଶରେ ବଢିଆ ସ୍କିଲ ସବୁ ସ୍କ୍ରୋଲ କଲେ ବୁଲିକି ଆସୁଥାନ୍ତି ଡେଣା ଭିତରକୁ କରି ବହୁତ ପ୍ରକାର ଫ୍ଲାଇଂ ସ୍କିଲ ଯେତେ ପ୍ରକାର ଫ୍ଲାଇଂ ସ୍କିଲ ସବୁ ଶିଖିଥିଲେ
ସବୁ କଳାବାଜି କରି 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 ଆସିକି କୂଳରେ ପହଞ୍ଚିଲେ। କୂଳରେ ପହଞ୍ଚିକି ତାଙ୍କର ଯେତେବେଳେ ଜନାର୍ଦ୍ଦନ ପହଞ୍ଚିଲା, ଜନାର୍ଦ୍ଦନ ସମସ୍ତଙ୍କୁ ଚାହିଁକି ହସିଲା, କାହିଁକିନା ତା ମନରେ କିଛି ନାହିଁ। କିନ୍ତୁ ଯେତିକ ସେଠି ଯୋଉ ଥିଲେ ଏଲ୍ଡର ମାନେ, ଯୋଉ ବଡ ସିଗୁଲ ମାନେ, ବଡ ସାମୁଦ୍ରିକ ପକ୍ଷୀ ମାନେ, ସେମାନେ କିନ୍ତୁ କହିଲେ କେହି ତାଙ୍କ ସାଙ୍ଗେ କଥା ହୁଅନି, କାହିଁକିନା ସେମାନେ ବହିଷ୍କୃତ। ଆଉ ବହିଷ୍କୃତ ମାନେ ଏଠିକି ଆସିବା କଥା ନୁହଁ, ସେମାନେ ଯଦି ଆସିଛନ୍ତି ତମେ ମାନେ କେହି ତାଙ୍କ ସାଙ୍ଗେ କଥା ହୁଅ ନା। ସେତେବେଳେ ଏ କଥା କହିଲେ, ତାପରେ ଆଉ ଯୋଉ ୟଙ୍ଗର ସିଗଲ ଯେତିକ ଥିଲେ ସବୁ ଛୋଟ ଯୋଉ ସମୁଦ୍ର ପକ୍ଷୀ ମାନେ ଥିଲେ, ସେମାନେ ବି ଆଉ ଡରରେ କଥା ହେଲେନି, କାହିଁକିନା ଏଲ୍ଡର କହିଲା କହିଲା ଯେତି ତମେ ସେମାନଙ୍କ ସାଙ୍ଗେ କଥା ହେବ ତାହେଲେ ତୁମକୁ ବି ବହିଷ୍କୃତ କରାଯିବ। ତେଣୁ ଡରିକି କେହି ବି ଆଉ କଥା ହେଲାନି, କିନ୍ତୁ ଜନାର୍ଦ୍ଦନ ଆଗକୁ ସମସ୍ତେ ପିଠି ବୁଲେଇକି ଠିଆ ହେଇଗଲେ। କିନ୍ତୁ ଜନାର୍ଦ୍ଦନ ତ ହାର ମାନିବାର ନଥିଲା ନା, ସିଏ ହାର ମାନିଲାନି। ସେ ଯୋଉଠି ସେଠି 8,000 ସିଗଲ ଯୋଉଠି ରହୁଥିଲା କିଛି ଦୂରରେ, ସିଏ ତାର 7 ଜଣ 8 ଜଣ ଶିଷ୍ୟକୁ ଯୋଉ ଆସିଥିଲେ ତାଙ୍କୁ ଧରିକି ସେଇଠି ତାର ଫ୍ଲାଇଂ ସ୍କିଲ ଶିଖେଇବା ଷ୍ଟାର୍ଟ କରିଦେଲା। ସେଇଠି ତାର ଷ୍ଟାର୍ଟ ହେଇଗଲା ଫ୍ଲାଇଂ ସ୍କିଲ। ଆଉ ଗଲାନି ସାଡ଼େକେ, ଗଲାନି, କହିଲେ ନା ମୁଁ ଏଇଠି ସେମାନଙ୍କୁ ଶିଖେଇବି। ଶିଖଉଥିଲା, ସ୍ପିଚ ଦଉଥାଏ ଯେ କେମିତି ସିଏ କଲା, କେମିତି ଉଠିଲା, କେମିତି ଉଠିଲା, କେତେ ଷ୍ଟ୍ରଗଲ କରିଛି। କିନ୍ତୁ ଯେତେବେଳେ ପ୍ରାକ୍ଟିସ ହଉଥାଏ ସବୁ ସିଗଲ ମାନେ ପ୍ରାକ୍ଟିସ କରୁଥାନ୍ତି, କିନ୍ତୁ ଯେତେବେଳେ ସ୍ପିଚ ଦଉଥାଏ ସବୁ ସିଗଲ ମାନେ ଶୋଇପଡୁଥାନ୍ତି, ଅଥବା ସ୍ପିଚ କେହି ଶୁଣୁନଥାନ୍ତି। ଏମିତିକି ଫ୍ଲେଚରଲ୍ୟାଣ୍ଡ ସିଗଲ ବି ଶୋଇପଡୁଥାଏ, ସ୍ପିଚ ଶୁଣୁନଥାଏ। ଏମିତି କିଛି ଦିନ ବିତିଲା ପରେ ଜୋନାର୍ଦ୍ଦନ ଦେଖିବାକୁ ପାଇଲା ଯେ ସେଠିକାର ଯିଏ ମାନେ କିଛି ଯୋଉ ଯୁବା ସିଗଲ ମାନେ ଯୁବକ ସମୁଦ୍ର ପକ୍ଷୀ ଯୋଉମାନେ ଥିଲେ ସେମାନେ ରାତିରେ ଆସି ଶୁଣୁଛନ୍ତି। ଜନାର୍ଦ୍ଦନ ଯାହା ସ୍ପିଚ ଦଉଛି ସେ ରାତିରେ ଆସି ସେଟା ଶୁଣୁଛନ୍ତି। ଆଉ ସକାଳ ହଉ ହଉ, ସୂର୍ଯ୍ୟ ଉଦୟ ହଉ ହଉ, ସେମାନେ ଲୁଚିକି ପଳଉଛନ୍ତି। ସେମାନେ କାଳେ ଦେଖିଦେବେ ତାଙ୍କର ସେ ଏଲ୍ଡର ତାଙ୍କ ମୁଖିଆ ଦେଖିଦେବେ, ତାଙ୍କୁ ବହିଷ୍କୃତ କରିଦେବେ। ସେଇ ଡରରେ ସେ ରାତିରେ ଆସି ଶୁଣୁଥାନ୍ତି, ଆଉ ତାଙ୍କ ଫ୍ଲାଇଂ ସ୍କିଲ ସେମାନେ ଯାହା ଯାହା ସବୁ ଶିଖୁଥାନ୍ତି ସେମାନେ ସବୁ ଦେଖୁଥାନ୍ତି ସେଠି। ଏମିତି ଜୋନାର୍ଦ୍ଦନ ଜାଣିପାରିଲା, ଏମିତି ସିଏ ଚଲେଇଥିଲା, ସିଏ ହାର ମାନିବାର ନଥିଲା, କାହିଁକି ନା ସେ ଜାଣିଥିଲା କଣ ହବ। ଦିନେ ଗୋଟାଏ ଛୋଟ ମିନାଲାଣ୍ଡ ସାଗଲ ଯିଏ ସିଗଲ ବହୁତ ସାହସ କରିକି ଆସିକି ପହଞ୍ଚିଗଲା ଯେ ମୋତେ ଉଡିବାର ଅଛି ନା, ତମେ ଉଡିବ, ତମେ ଆସିଛ କିନ୍ତୁ ତମକୁ ତ ବହିଷ୍କୃତ କରିଦେବେ ନା, ମୋର ସେତା ଡର ନାହିଁ, ମତେ ଉଡିବାର ଅଛି। ତାପରେ ଯେତେବେଳେ ସିଏ ଆସିକି ପହଞ୍ଚିଗଲା ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ମୁଖିଆ ବହିଷ୍କୃତ କରିଦେଲେ, କିନ୍ତୁ ତାର ସେଥିପାଇଁ ଡର ନଥିଲା କାହିଁକିନା ତାର ଉଡିବାର ଥିଲା। ଏମିତି ଗୋଟାଏ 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 ଯୁବା ସିଗଲ ଆସି ପହଞ୍ଚିଲେ। ଆଉ ଦିନେ ଗୋଟିଏ ଆସିକି ପହଞ୍ଚିଲା ମିନାଲାଣ୍ଡ ସିଗଲ, ଯାହାର ଗୋଟେ ୱିଙ୍ଗ ଯାହାର ଗୋଟେ ଡେଣା ନଥିଲା, ଭାଙ୍ଗି ଯାଇଥିଲା ଗୋଟେ ଡେଣା, ତାହାର ବି ଉଡିବାର ଆଗ୍ରହ ଥିଲା। ସିଏ ଆସିକି ପହଞ୍ଚିଗଲା, ସିଏ ଯେତେବେଳେ ଆସି ପହଞ୍ଚିଗଲା କହିଲା ମୁଁ ଉଡିବାକୁ ଚାହୁଁଛି। ଜନାର୍ଦ୍ଦନ କହିଲା ହଁ ଠିକ ଅଛି, ତମେ ଉଡିପାରିବ ନା, କେମିତି ଉଡିପାରିବି, ମୋର ତ ଡେଣା ଗୋଟେ ନାହିଁ ନା, ତମେ ଡେଣାରେ କାହିଁକି ଉଡିବ, ତମେ ମନରୁ ଉଡିବ, ମନରୁ ହିଁ ସମସ୍ତେ ଉଡେଇ ଯାଉଛି, ଆଇଡିଆ ହିଁ ତମକୁ ଉଡେଇବ, ତମେ ଉଡେଇ ପାରିବ ନା, ନା ମୁଁ ପାରିବିନି, ମୁଁ ତ ଡେଣା ବି ଉଠେଇ ପାରୁନି, ମୁଁ କେମିତି ପାରିବି। ସେଠୁ ଜନାର୍ଦ୍ଦନ କହିଲା ମୁଁ କରେଇ ଦେବି, ଯେମିତି ତାର ଯୋଉ ଟେକ୍ନିକ ବତେଇଦେଲା, ଉଡିବାର ଟେକ୍ନିକ ବତେଇଦେଲା, ଯେମିତି ସେ ସିଗଲ ସେ ଯେ ବୁଢା ସିଗଲ ଯାହାର ଗୋଟେ ୱିଙ୍ଗସ ଭାଙ୍ଗି ଯାଇଥିଲା, ସିଏ ଆରାମସେ ଉଡିଲା, ଆସ୍ତେ ଆସ୍ତେ ଉଠିକି 1,000 ମାଇଲ ଉପରେ ଉଡିବାକୁ ଲାଗିଲା, ଆଉ ବହୁତ ସୁନ୍ଦର ବି ଉଡିଲା। ଆଉ ଏହା ଦେଖି ସେ ନିଜେ ବହୁତ ଖୁସି ହେଇଗଲା, ଆଉ ଚିଲେଇଲା ଆସ୍ତେ ଆସ୍ତେ ଉଡିକି, ବହୁତ ବଡ ପାଟ ସାଉଟ କରିକି କହିଲା ଆଇ କ୍ୟାନ୍ ଫ୍ଲାଏ, ଆଇ କ୍ୟାନ୍ ଫ୍ଲାଏ, ମୁଁ ଉଡିପାରୁଛି, ମୁଁ ଉଡିପାରିବି, ମୁଁ ଉଡିପାରିବି। ଏହା ଦେଖି ତଳେ ଯେତିକ ସିଗଲ ସବୁ ଶୋଇଥିଲେ ସମସ୍ତେ ଉଠିଗଲେ, ଆଉ ଦେଖିଲେ ସତରେ ହିଁ ସେ ଉଡୁଛି, ଏତେ ବହୁତ ସୁନ୍ଦରରେ ଉଡୁଛି। ତାପରେ ତା ଏମିତି ସେ ଦଳରୁ ଗୋଟାଏ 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 ସିଗଲ ଆସିକି ଜଏନ କରୁଥାନ୍ତି, କାହିଁକିନା ତାଙ୍କର ବି ଉଡିବାର ଆଗ୍ରହ ଥିଲେ। ସେଥିପାଇଁ ତ ଜନାର୍ଦ୍ଦନ ଆଉ କୁଆଡେ ନ ଯାଇକି ସେ କୂଳରୁ କିଛି ଦୂରରେ ହିଁ ସେ ସେଇଥିପାଇଁ ହିଁ କରିଥିଲା, କାହିଁକିନା ସେ ଜାଣିଥିଲା ସେ ଦେଖିନାହାନ୍ତି, ଜାଣିନାହାନ୍ତି, ୱାନ୍ସ ସେ ଜାଣିଲେ ସେ ନିଶ୍ଚୟ ଆସିବେ, ଏହା ଭାବିକି ସେ ସେଇଠି ହିଁ ଥିଲା। ଆଉ ଦଳରେ ବହୁତ ସଂଖ୍ୟାରେ ହେଇଗଲେ ସିଗଲ ଶିଖିବା ପାଇଁ। ଦିନେ ଏମିତି ଶିଖଉଥାଏ, ଦିନେ ଫ୍ଲେଚରଲ୍ୟାଣ୍ଡ ସିଗଲକୁ କହିଲା, ଜୋନାଥନ କହିଲା କହିଲା ତମେ ବହୁତ ବଢିଆ ଶିଖଉଛ, ତମେ ପୁରା ମେଣ୍ଟର ହେଇଗଲଣି, ଆଉ ତମେ ଆଗକୁ ବି ବହୁତ ଭଲ କରିବ, କିନ୍ତୁ ଗୋଟେ କଥା ମନେ ରଖ, ଯାହା ଚିଆଙ୍ଗ କହିଥିଲା ତାକୁ,
ଲଭ ଲଭ ବିଷୟରେ ଯାହା କହିଥିଲା, ଭଲ ପାଇବା, ଭଲ ପାଇବାକୁ ବୁଝ, ଦୟା କରୁଣା ଏସବୁ ବୁଝ, ଯାହା କହିଥିଲା ଇଏ ସେୟା କହିଲା। ଆଉ କହିକି ଏ କଥା ବି କହିଲା ଯେ ମୋର ଯିବା ବେଳ ଆସିଗଲାଣି। ପେଚଲିଆନ ସିଗଲ କିଛି ବୁଝି ପାଇଲା ନାହିଁ, କହିଲା ଯିବା ବେଳ ମାନେ ତମେ କୁଆଡେ ଯାଉଛ? ନା ମୋର ଯିବା ବେଳ ଆସିଗଲାଣି, ମୁଁ ଏ ଦୁନିଆକୁ ଛାଡିକି ଯାଉଛି, ଆଉ ତାପରେ ଏସବୁର ଭାର ସବୁ ମୁଁ ତମକୁ ଦେଇକି ଯାଉଛି। ତମେ ହିଁ ଏମାନଙ୍କର ଗୁରୁ, ତମେ ବହୁତ ବଢିଆ ଶିଖିଛ, ଆଉ ମୋର ଆଶା ଅଛି ଯେ ତୁମେ ଏମାନଙ୍କୁ ସମସ୍ତଙ୍କୁ ବହୁତ ଭଲସେ ଶିଖେଇ ପାରିବ, ତମେ ମେଣ୍ଟର ହେଇପାରିବ। ଟେଚରଲ୍ୟାଣ୍ଡ କିଛି ମାନେ ବୁଝି ପାଇଲା ନାହିଁ, କହିଲା ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି। ନା ନାଇଁ, ମୁଁ ମୋର ଯିବା ସମୟ ଆସିଗଲାଣି ଏଠି, ଆଉ ମୁଁ ଗଲାବେଳେ ଗଲା ପରେ କେହି ମୁଁ ଭଗବାନ ନୁହଁ କି ଭଗବାନ ଭାବିକି ମତେ କେହି ପୂଜା ବି କରିବନି। ମୁଁ ଯାଉଛି ଆଉ ମୋର ଯିବା ବେଳ ଆସିଗଲା, ତମେ ସମସ୍ତଙ୍କୁ ମୁଁ କହିଦଉଛି ମତେ କେହି ପୂଜା କରିବନି, ମତେ ମୁଁ ଭଗବାନ ନୁହଁ। ଏହା କହିକି ତାର ବି ପୁରା ୱିଙ୍ଗସ ଡେଣା, ସେ ନିଜେ ପୁରା ଲାଇଟ ହବାକୁ ଲାଗିଲା। ଏତେ ଜୋର ଲାଇଟ ହେଲା ଯେ ଯେତିକ ସେଠି ଥିଲେ ସମସ୍ତେ ଆଖି କଭର କରିଲେ କରିଲେ ଆଖି ଆଖି କଭର କରିଦେଲେ, ଏତେ ଜୋର ଲାଇଟ ଆସିଲା। ଆଉ କିଛି ସମୟ ପରେ ସେ ଗାଏବ ହେଇଗଲା, ଜୋନାଥନ ଲିଭିଙ୍ଗଷ୍ଟନ ସିଗଲ ବି ଗାଏବ ହେଇଗଲା। ଆଉ ଗଲା ପୂର୍ବରୁ ସେମ୍ ଲେସନ ଯାହା ତାକୁ ଚିଆଙ୍ଗ ଦେଇଥିଲା, ସିଏ ତାକୁ ସିଗଲକୁ ଦେଇ ଦେଇକି ଗଲା, ଫ୍ଲେଚର୍ଲ୍ୟାଣ୍ଡ ସିଗଲକୁ। ତାପରେ ଫ୍ଲେଚର୍ଲ୍ୟାଣ୍ଡ ସିଗଲ କହିଲା ଗଲା, ତା ଭିତରେ ବି ସେ ଭଲ ପାଇବା ଆସିଲା, ଅନ୍ୟ ସିଗଲ ମାନଙ୍କ ପ୍ରତି ଦୟା କରୁଣା ସବୁ ଆସିଲା। ସେ ଯେତେବେଳେ ଦେଖିଲା ସବୁ ସିଗଲ ମାନେ ବସିଛନ୍ତି ତାରି ଅପେକ୍ଷାରେ, ଆଉ ଜୋନାର୍ଦ୍ଧନ ନାହିଁ, ତ ତାର ସେ ଭଲ ପାଇବା ତା ଭିତରୁ ଆସିଲା। ସେଇଟା ମାନେ ଏତେ ଭଲ ପାଇବା ତାର ସେ ପକ୍ଷୀମାନଙ୍କ ପାଇଁ ଆସିଲା, ଯେ ଯୋଉଟା ଜୋନାର୍ଦ୍ଧନର ଥିଲା, ସେ ଲଭଟା ଆସିଲା, ସେ ଭଲ ପାଇବାଟା ଆସିଲା। ଆଉ ମନେ ମନେ କହିଲା ଜୋନାର୍ଦ୍ଧନକୁ ଆଖି ବନ୍ଦ କରି କହିଲା କହିଲା, ମୁଁ ଦିନେ ନିଶ୍ଚୟ ତୁମ ସାଙ୍ଗରେ ଯାଇକି ଦେଖା କରିବି, ତୁମେ ସିନା ଏଇନା ପଳଉଛ କିନ୍ତୁ ମୁଁ ନିଶ୍ଚୟ ତୁମ ସାଙ୍ଗରେ ଯାଇକି ଦେଖା କରିବି। ଆଉ ଏଇଟା ଥିଲା ଜୋନାର୍ଦ୍ଧନ ଲିଭିଙ୍ଗଷ୍ଟନର ସିଗୁଲର କାହାଣୀ। ଫ୍ରେଣ୍ଡସ୍, ଆମେ ଏସବୁ କଣ କଣ ବୁଝିଲେ ଏସବୁ କାହାଣୀରେ? ମାନେ ୱାନ୍ସ ତମକୁ ଯଦି ତମ ଭିତରୁ ଆସୁଛି, ସେ ତମକୁ ବହୁତ ଆଗକୁ ଯିବାର ଅଛି, ତମ ଭିତରେ ଅଛି, ତମେ ଏଇଟା ଚାହୁଁଛ କରିବାକୁ। ପଛରୁ ସମାଜ ବହୁତ ସମାଜରେ ବହୁତ ଲୋକ ଅଛନ୍ତି ଯୋଉଟାକୁ ତମକୁ ପଛରୁ ଟାଣିବେ, ନା ତୁମେ କରିପାରିବନି, ଘରର କଥା ହଉ କି ଯାହାର କଥା ହଉ, ନା ତୁମେ କରିପାରିବନି ଏଇଟା। ଘରର ଆମର ପରମ୍ପରା ଅଛି, ଘରର ଇଏ ଅଛି, କିନ୍ତୁ ତମର ଯଦି ଗୋଲ୍ ଅଛି, ତମର ସେ ଗୋଲ୍ରେ ପହଞ୍ଚିବାକୁ ଅଛି, ତାହେଲେ ତମକୁ କାହା କଥା ଶୁଣିବା ଦରକାର ନାହିଁ। ୱାନ୍ସ ତମେ ସେଠି ପହଞ୍ଚିଗଲେ ତୁମ ପାଖକୁ ସମସ୍ତେ ଆସିବେ। ତେଣୁ ତମେ ଯାହା ଚାହୁଁଛ, ତମ ଭିତରୁ ଯୋଉଟା ଆବାଜ ଆସୁଛି କରିବା ପାଇଁ, ତମେ ସେଇ ଗୋଟା ହିଁ କର। ଯେମିତି ଜୋନାର୍ଦ୍ଧନ ଏ କାହାଣୀରେ କଲା, ସେ କାହା କଥା ଶୁଣିଲାନି, ଏମିତିକି ତାକୁ ଦଳରୁ ବାହାର ବି କରିଦେଲେ। ତମକୁ ବି ସମାଜରୁ ଇଏ କହିବେ ଯେ ନାଇଁ ତମେ ଯୋଉଟା କରୁଛ, ତମେ ଯୋଉଟା କରିବାକୁ ଚାହୁଁଛ ସେଟା ଠିକ ନୁହଁ, ତ ତୁମେ ଜାଣିଛ ମୁଁ ଯୋଉଟା କରୁଛି ସେଇଟା ଠିକ, ତେଣୁ ତମକୁ ସେଠି ପହଞ୍ଚିବାକୁ ହିଁ ପଡିବ। ଆଉ ଆଉ ଗୋଟେ ଲେସନ ବି ଏଥିରୁ ଆମେ ଶିଖିବା, ଯେ ୱାନ୍ସ ଆମେ ଶିଖିଗଲେ ଯୋଉ ଜିନିଷଟା ଆମେ ଶିଖି ଯାଇଛୁ, ଆମକୁ ସେଟାକୁ ସ୍ପ୍ରେଡ କରିବାକୁ ପଡିବ। ଯାହା ବି ଆମେ ଶିଖୁ ଆଉ ସେଟା ସ୍ପ୍ରେଡ ହେଲେ ସେଟା କମିଯିବ, ଆମ ଭିତରେ ବହୁତ ବଢିବ। ଦୁନିଆ ଲୋକ ତ ଯାହା ଜାଣିବେ ଜାଣିବେ, କିନ୍ତୁ ତୁମ ଭିତରେ ବି ସେଟା ବହୁତ ବଢିବ, ଆଉ ତୁମର ହିଁ ବହୁତ ଡେଭଲପ ହବ। ଆଉ ଏଇଟା ଗୋଟେ ଇନ୍ସପିରେସନ ଷ୍ଟୋରି, ଆଉ ଏଥିରୁ ମତେ ଲାଗୁଛି ବହୁତ ଲୋକ କିଛି ବହୁତ ପ୍ରେରଣା ପାଇବେ, ଯିଏ ଜୀବନରେ କିଛି କରିବାକୁ ଚାହାନ୍ତି କିନ୍ତୁ କାରଣ ବଶତଃ କାଳେ କିଏ କଣ କହିବ, ଘରେ କଣ କହିବେ, ଲୋକମାନେ କଣ କହିବେ, ଏ ସମାଜ କଣ କହିବ, ତା ଫଳରେ ସେ ଚାହିଁକି ବି ସେ କାମଟାକୁ କରିପାରୁନାହାନ୍ତି, ସେ ଗୋଲ୍ରେ ସେ ପହଞ୍ଚି ପାରୁନାହାନ୍ତି, ଅଧାରୁ ରହିଯାଉଛନ୍ତି। ସେମାନଙ୍କ ପାଇଁକି ଏଇଟା ପ୍ରେରଣାର ସ୍ରୋତ ହବ। ତେଣୁ ଏତିକି କହିକି ମୁଁ ରଖୁଛି, ନମସ୍କାର। ବହୁତ ବହୁତ ଧନ୍ୟବାଦ ଭାଉଜ, ବହୁତ ବଢିଆ ତମେ ବୁଝେଇଲ। ପ୍ରଥମ ଥର ତମେ ତମକୁ ଏଇ ମଞ୍ଚ ଦିଆହେଲା, ଆଉ ପ୍ରଥମ ଥର ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ସୁନ୍ଦର ଭାବରେ ଏକଦମ ଗୋଟେ ଫ୍ଲୋରେ ଏତେ ସୁନ୍ଦର ସେ କାହାଣୀଟାକୁ ଆପଣ ବୁଝେଇ ଦେବେ ବୋଲିକି ମୁଁ ଭାବିନଥିଲି।
ନାଇଁ ଭାବିଥିଲି, ସେଇଟା ଭାବି ନଥିଲି କହିଲେ ମିଛ ହବ, ମୁଁ ଆକ୍ଚୁଆଲି ଭାବିଥିଲି କି ତମେ ଏଇଟା କରିପାରିବ। ତ ମୋତେ ବହୁତ ଖୁସି ଲାଗୁଛି ଯେ ଭାଉଜ ଏଇ ସୁଯୋଗଟା ନେଲେ ଆଉ ଏତେ ସୁନ୍ଦର ଉପସ୍ଥିତି କରିଲେ ଏ ଷ୍ଟୋରିକୁ। ଆଇ ଏମ୍ ଭେରି ଭେରି ପ୍ରାଉଡ୍ ଅଫ୍ ୟୁ। ତ ଆପଣ ମାନେ ସମସ୍ତେ ଜାଣିଲେ କେତେ ସୁନ୍ଦର ସେ ବିଟ୍ ବାଇ ବିଟ୍ ଷ୍ଟୋରିକୁ କେତେ ସୁନ୍ଦର ସେ ବୁଝେଇଛନ୍ତି। ଆପଣ ସମସ୍ତେ ପୁରା କ୍ଲିୟର ହେଇଯାଇଥିବେ କି ମନରେ ଯାହା ବି ରହିବ, କେବେ ବି କିଛି ଦୁନିଆରୁ ଅଲଗା କରିବାକୁ ଯେତେବେଳେ ଆମେ ଚେଷ୍ଟା କରିବୁ, ତ ନିଶ୍ଚିତ ଭାବରେ ଅପୋଜିସନ୍ ଆସିବ, ଲୋକ ଟାଣିବେ ତଳକୁ, ଲୋକ ଅପମାନିତ ବି କରିବେ, ଲାଞ୍ଛନ ବି ନଗେଇବେ, ସବୁ କିଛିକୁ ସହିକି ସେଇ ସବୁକୁ ଇଗ୍ନୋର କରିକି ନିଜ ମନ କଥା ଶୁଣିକି ଉପରକୁ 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 ଯିବାର ଅଛି। ତେବେ ହିଁ ଯାଇକି ଆମେ ଆମର ସୋଲ୍ ପର୍ପସ୍ଟାକୁ ଲିଭ୍ କରିପାରିବୁ, ଆମ ସୋଲ୍ ପର୍ପସ୍ଟାକୁ ଆମେ ମ୍ୟାନିଫେଷ୍ଟ କରିପାରିବୁ। ଆଉ ହାରିକି ଯଦି ସେତେବେଳେ ମାନିବୁ ଦୁନିଆ କଥାଟା, ତାହେଲେ ସରିଲା, ସେଇଠି କାହାଣୀ ସରିଲା। ତ ଇନ୍ସପିରେସନ୍, ଏତେ ଏତେ ଇନ୍ସପିରେସନାଲ ଷ୍ଟୋରି ଏଇଟା। ଆଉ ଭାଉଜ ଏତେ ସୁନ୍ଦର ସେ ତାକୁ ଓଡ଼ିଆରେ ଅନୁବାଦ କରିକି ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିଛନ୍ତି ଯେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ। ଆଉ ସମସ୍ତଙ୍କୁ, ସବୁ ଦ୍ରଷ୍ଟାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ, ଆପଣଙ୍କୁ ଏତେ ଭାଲ୍ୟୁବଲ୍ ଟାଇମ୍ରୁ ଟାଇମ୍ ବାହାର କରିକି ଆମର ଏଇ ସ୍ୱାଧ୍ୟାୟ ସିରିଜ୍କି ଆସିକି ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲେସିଂସ୍ ଟିମ୍ ତରଫରୁ ମୁଁ ସାରିକା ସରାଫ, ଆଉ ଭାଉଜଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ଜଣାଉଛି। ସୋ ଆର ଥର ପୁଣି ଆମେ ଆସିବୁ ଆଉ ଗୋଟେ ଅନମୋଲ ରତ୍ନକୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିକି ଆଉ ଗୋଟେ ସ୍ୱାଧ୍ୟାୟ ସିରିଜ୍ରେ। ସୋ ବାଏ ଫର୍ ନାଓ, ବାଏ।